मो समस्तंकु इस्कॉन बेंगलोर तरफ रु अपनो समस्तंकु हार्दिक अभिनंदन आउ हृदय सहित स्वागत जनाउछि। भगवत गीता भगवान कर एक अनेक विशेष कृपा मनुष्य पाई विशेष अशेष और विशेष कृपा आउ हमर बड़ सौभाग्य कि हमें आज भगवत गीता विषय आलोचना करछु समय बाहर करछु और समय बाहर करी करी हमें केमती भगवत गीता अनुसंधान और निज हृदय रे केमती उसको सॉरी तर आस्वादन करिबा सेतिपाई प्रयत्नशील और सेतिपाई हम समस्तंकु धन्यवाद और स्वागत जनाउछि। हरे कृष्ण। तो समस्तंकु अनुरोध ये जो घंटा आउ 30 मिनट जो सेशन रे समस्ते जमती की एकदम उत्साह सहित भाग नियंतु आउ एटा गोटे जस्ट गोटे प्लाटफर्म गोटे फॉर्मल प्लाटफर्म न भाविकी गोटे एकदम एमती गोटे स्वच्छंद वातावरण जोटे कि आम अनायास गोटे एकदम चर्चा कर पार तेब जाकि आम भगवद गीतार जो एकदम महत्वपूर्ण जो संवाद से संवाद को आम भलि आम जापर और उसको बुझीपर। ठीक अच्छे आम समस्ते एकमत कैन आई गेट सम एश्योरेंस समस्त आश्वासना पाइबे कि यस समस्ते मैंने उत्साह सहित ये भाग ने आलोचना को। हरे कृष्णा। ठीक अच्छे प्रभु कैन यू हेल्प मी शेयरिंग द स्क्रीन। Yes, Prabhuji. You can do, Prabhuji. You are co-host. Prabhuji, you need, I can share, Prabhuji. Yeah, Prabhu. We can start sharing the Bhagavad Gita's slide, Prabhu. Or should I share, Prabhu? Prabhuji, I'm going to do it. So, Bhagavad Gita, aarambh kariba purvaru. आमर गोटे साधारण परंपरा ये समस्तंकु समस्तंकर आशीर्वाद भगवान कर आशीर्वाद गुरु परंपरा आशीर्वाद पाई हम मंगलाचरण करू। मु समस्तंकु अनुरोध करिवि मंगलाचरण रे प्रार्थना रे सम्मिलित होवा पाई। सो लेट्स स्टार्ट विथ मंगलाचरण। हरे कृष्ण। ओम अज्ञान तिमिरंधस्य ज्ञानांजन शलाकया चक्षुरुन्मीलितं येनं तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपकदामैहं ददाति सुपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्चंश्च श्रीरूपं सद्रजातं सहगणरघुनाथमिदं तं सजीवम् सद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्ण पादां सहगण ललिता श्री विशाखानितांश्च। हे कृष्ण बंधव नटवर चुड़ा कीरति शेखरम हे श्यामाश्रुति सुरचिरं भुवंग भंगिक्षणम हे वंशी वेणुधरम त्रिभंग ललितं रूपे जगन्मोहनम हे गोवश प्रतिपाल कुंज सदनम त्राही त्वमेवं प्रभो। हे कृष्ण करुणा सिंधु दीन बंधु जगतपते गोपेश गोपिका कांत राधा कांत नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिय। वंचाकल्पतरुभ्यश्च कृपा सिंधुवैव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवाचारि गौरभक्तवृंद। हरे कृष्ण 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 हरे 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 राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय।
नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयत् मधुरै मुखं करोति वाचालं पंगुलंगयते गिरिं यत्कृपातमहं वन्दे श्रीगुरुदीनतारिणे हरे कृष्ण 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 हरे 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 राम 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 हरे हरे जगन्नाथ स्वामी नयन पथगामी भवतु मे श्री श्री जगन्नाथ बलदेव सुभद्रमाई गुरु श्री गुरु परंपरा और गुरु श्री भक्तिवेदांत स्वामी श्रील प्रभुपाद किसी चरण में हमें आशीर्वाद नहीं की हमें कथा को आगे बढ़ेगा पुणी पुनः आपको अब समस्तों को स्वागत जनाऊँ तो ये विशेष हरे कृष्ण आंदोलन रे भगवत गीता सहित परिचय करिवार सौभाग्य आपण माने मते दे छंती थैंक यू सति पई बहुत बहुत धन्यवाद गभीर शिक्षा मतलब आध्यात्मिक शिक्षा एक गभीर शिक्षा अच्छे और से शिक्षा पई ये भगवत गीता टा हला मूल द्वार मुख्यतः भगवत गीता आम पाई एक एकदम सुगम रास्ता पथ एकदम सुंदर सुगम सरल पथटा अभी आम पाई तैयारी करे आउ समस्तों को स्वागत जनाऊँ ताकि ये जो रास्ता रे अपन जो प्रथम स्टेप टा नहीं चंती प्रथम पदक्षेप जो नहीं चंती ये प्रथम पदक्षेप रा अपन अनुभूति वो सुंदर हो और भगवान श्री चरण रे भगवान कर अशेष कृपा आप समस्त को पाई भरी उठो थैंक यू तो प्रभु नेक्स्ट मुख करेंगे पुणी अपन मां समस्त को स्वागत जनाऊ आओ ये संगरे समस्ते टिके टिके अपन टिके निज को परिचय करंतु ताकि हम समस्त जानिबा हमें कोठु आसचु केमती आम ओडिशा रे किंबा को जगह रे रहुचु आ अपन प्रोफेशन आ गुटे जिनिस जोटा कि अपन को बहुत भलो लागे व्हाट लाइफ रे अपन कौन सबटु अपन करबा को चाहौ छेंती अपन को रास्ता रे अपन को बहुत खुशी और आनंद मिले सेटा कहन हरे कृष्ण एनीबडी वुड लाइक टू शेयर प्लीज केवी एनीबडी कैन स्टार्ट केवी आरंभ करी परिवे हरे कृष्ण हरे कृष्ण प्रभु दंडवत प्रणाम सुचरिता देवी देसी हरे कृष्ण माता जी अपन टिके अल्प परिचय दियंतु माता जी अपन कोठु अछंती आ ओडिसा रा केंद्रापडा जिला केंद्रापडा रो हरे कृष्ण माता जी अपन को स्वागत माता जी थैंक यू वेरी मच अपन को सबटु विशेष अपन कोन पसंद करंती माता जी या मोर ठाकुरंग सेवा जप हरे कृष्ण ठाकुर जप सेवा हरे कृष्ण थैंक यू वेरी मच माताजी बहुत बहुत धन्यवाद हलदर्शन स्वामी महाराज शिष्य हरे कृष्ण थैंक यू माताजी बहुत धन्यवाद माताजी थैंक यू नेक्स्ट ये कहिए परिचय देवे निज को हरे कृष्णा प्रभु जी हरे कृष्णा दंडवत प्रणाम हरे कृष्ण प्रभु दंडवत प्रभु आप परिचय दबार अछि ना समस्त को परिचय दियंतु प्रभु अपन बॉम्बे रु अछंते सरोज प्रभु हम बॉम्बे रु कहू छी मु सरोज बराळ बॉम्बे रु कहू छी थैंक यू वेरी मच प्रभु बहुत बहुत धन्यवाद प्रभु हरे कृष्ण हरे कृष्ण नेक्स्ट अप Anyone can start. अपन जी भी मतलब परिचय दियंतु ताकि हमें समस्त जानिबा कि अपन के कहउछंती कोठी अपन जीवन रो जो सबुट खुशी जोटी पाउछंती सेटा भी अपन करंतु हरे कृष्ण प्रभु हरे कृष्ण प्रभु प्रणय कुमार त्रिपाठी ओडिसा रु कहउछी ब्रह्मपुर रु प्रणय कुमार त्रिपाठी प्रभु अपन को बहुत धन्यवाद अपन सबुट अपन कोड अमन दे प्रो जीवन रे हेल्प करिवा प्रभु समस्तंकु दुख टाइम रे सब हां जय कृष्ण थैंक यू वेरी मच बहुत बहुत धन्यवाद
ପ୍ରଭୁଜୀ ଆପଣ ବ୍ରହ୍ମପୁର ରହୁଛନ୍ତି ନା ବାଙ୍ଗାଲୋର ରହୁଛନ୍ତି? ନାଇଁ ପ୍ରଭୁଜୀ, ଆମର ଯୋଉ ପ୍ରଭୁ ଏବେ ଯୋଉ ପ୍ରଭୁ କହିଲେ ବ୍ରହ୍ମପୁରରେ ରହୁଛି। ଓକେ ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ। ଆଉ କିଏ କହିବେ? ପ୍ରିୟବ୍ରତ ପ୍ରଭୁ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁ। ଭାଇ ମୁଁ ବାଙ୍ଗାଲୋରରେ ରୁହେ, ମୁଁ ଆଇଟି ଜବ୍ କରୁଛି। ଆଉ ଏଇଠି ଆକ୍ଚୁଆଲି ହେଲ୍ପ, ମୋତେ ବି ହେଲ୍ପ କରିବାକୁ ବହୁତ ଭଲ ଲାଗେ। ଯେତିକି ମାନେ ପ୍ରକାର ହେଲ୍ପ ହେଇପାରିବ ମୋ ଦ୍ୱାରା ମୁଁ କରିପାରେ, ହେଲ୍ପ କରେ ସମସ୍ତଙ୍କୁ। ହରେ କୃଷ୍ଣ, ଥ୍ୟାଙ୍କ ୟୁ ଭେରି ମଚ୍। ହଁ, ଫ୍ୟାମିଲି କିନ୍ତୁ ଓଡ଼ିଶାରେ ରହୁଛନ୍ତି। ଫ୍ୟାମିଲି ମାନେ ମୁଁ ମ୍ୟାରିଡ଼, ତ ଫ୍ୟାମିଲି ମୋ ପାଇଁ ରହୁଛନ୍ତି। ବାପା ମା ତ ଏବେ ରିସେଣ୍ଟ ଚାଲିଗଲେ, ତ ମୋର ଗୋଟେ ସାଙ୍ଗ, ମୁଁ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲି, ସେଥିପାଇଁ ମୋର ସାଙ୍ଗଟେ ଏଇଠି କଲିଗ ମୋର ଜଣେ ଅଫିସର କହିଲେ ନା ଏଠି ଜଏନ୍ କର, ତମେ ମାଇଣ୍ଡ ଚେଞ୍ଜ ହବ, ଟିକେ ଭଲ ଆସିବ। ମୁଁ କହିଲି ମୁଁ ଖୋଜୁଥିଲି ଏଇଭଳିଆ ଜିନିଷ, ପାଇଗଲି, ତ ଆଜି ଜଏନ୍ କରିଥିଲି। ଥ୍ୟାଙ୍କ ୟୁ ଭେରି ମଚ୍ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆପଣ ଆସିଲେ, ଧନ୍ୟବାଦ। ଲେଟ୍ସ କନେକ୍ଟ ପ୍ରଭୁ। ଥ୍ୟାଙ୍କ ୟୁ ପ୍ରଭୁ। ନେକ୍ସଟ କିଏ କହିବେ? ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ। ପ୍ରମୋଦ ପ୍ରଭୁ କହୁଥିଲି। ହଁ ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ। ଆପଣ ବ୍ରହ୍ମପୁର କହୁଛନ୍ତି ପ୍ରଭୁ? ନାଇଁ ପ୍ରଭୁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ହାତିନା ଗ୍ରାମରୁ କହୁଥିଲି। ଓକେ ପ୍ରଭୁ, ଆପଣ କ'ଣ କରିବାକୁ ପସନ୍ଦ କରନ୍ତି ପ୍ରଭୁ? ଆପଣ ବହୁତ ଖୁସି କେଉଁଟା ଲାଗେ? ପ୍ରଭୁଜୀ, ମୁଁ ଜପ କରିବାକୁ ବହୁତ ଭଲ ପାଏ। ହରେ କୃଷ୍ଣ, ଥ୍ୟାଙ୍କ ୟୁ ଭେରି ମଚ୍ ପ୍ରଭୁ, ବହୁତ ବହୁତ ଧନ୍ୟବାଦ ଆପଣ ଜଏନ୍ କଲେ। ହରେ କୃଷ୍ଣ, ଥ୍ୟାଙ୍କ ୟୁ ପ୍ରଭୁ। ନେକ୍ସଟ ଆଉ କିଏ କରିବେ? ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁ। ମନୋଜ ପ୍ରଭୁ। ହଁ ମନୋଜ ସାହୁ, ମୁଁ ଭଞ୍ଜନଗରରୁ କହୁଛି, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗରରୁ। ହଁ, ଆଉ ମତେ ବି ଜପ କରିବା ଭଲ ଲାଗେ। ହରେ କୃଷ୍ଣ, ଥ୍ୟାଙ୍କ ୟୁ ପ୍ରଭୁ। ହରେ କୃଷ୍ଣ। ହରେ କୃଷ୍ଣ, ଥ୍ୟାଙ୍କ ୟୁ ପ୍ରଭୁ, ଆପଣଙ୍କୁ ସ୍ୱାଗତ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ। ଓକେ, ଥ୍ୟାଙ୍କ ୟୁ ଭେରି ମଚ୍। ଯେସେ ମୁଁ ପ୍ରଭୁଜୀ କହିଲେ, ମୁଁ ଅର୍ଜୁନ ସଖା ଦାସ, ଆଉ ମୁଁ ବାଙ୍ଗାଲୋରରେ ରୁହେ, ଘର ମୋର କଳାହାଣ୍ଡି ଧର୍ମଗଡ଼, ଆଉ 23 ବର୍ଷ ହେଲାଣି ବାହାରେ ଦିଲ୍ଲୀରେ, ତାପରେ ଏବେ ବାଙ୍ଗାଲୋରରେ 4 ବର୍ଷ ହେଲାଣି ରହୁଛି। ଆଉ ଇସ୍କନ ସାଙ୍ଗରେ ମୁଁ 2004ରୁ ଆସୋସିଏଟ୍ ଜଡ଼ିତ। ଆଉ ମୋତେ ବି ଭଗବାନଙ୍କର କଥା ଚର୍ଚ୍ଚା, ଭଗବାନଙ୍କର ଭଗବତ ଗୀତାରେ ସମ୍ବାଦକୁ ଲୋକଙ୍କୁ କହିବା ମାନେ ମୁଁ ବହୁତ ଭଲ ପାଏ। ଆଉ ଲୋକଙ୍କ ସାଙ୍ଗରେ ମିଶିକିରି ଏକ ଭଗବାନଙ୍କ ଚର୍ଚ୍ଚା କରିବାଟା ବି ବହୁତ ପସନ୍ଦ ଆସେ। ଥ୍ୟାଙ୍କ ୟୁ ଭେରି ମଚ୍। ଆଜି ପାଇଁ ମୁଁ ବହୁତ ଖୁସି କି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମୁଁ ପ୍ରବଚନ ଦେଉଛି, ଆଉ ଡେଫିନେଟଲି ମୋର ଗୁଡ଼ାଏ ଭୁଲ ହେଇପାରେ, ତ୍ରୁଟି ହେଇପାରେ, ସେଥିପାଇଁ ସମସ୍ତଙ୍କୁ କ୍ଷମା ଆଗରୁ କ୍ଷମା ଭିକ୍ଷା କରୁଛି, ତାକି ଯଦି କିଛି ତ୍ରୁଟି ହେଇଯିବ, ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ଏସବୁରେ ଜରୁର ନିଶ୍ଚୟ କିଛି ପ୍ରୋବ୍ଲେମ୍ ହବ, ସେଥିପାଇଁ ଆପଣ ଟିକେ ମୋତେ ଟିକେ ସହନ କରିବେ ଆଉ କ୍ଷମା ଦେଇଦେବେ। ଠିକ୍ ଅଛି, ଇଜ୍ ଇଟ୍ ଓକେ? ତ ଆମର ଏଇ ଉଦ୍ଦେଶ୍ୟ କ'ଣ, ଏ ଭଗବତ ଗୀତାର ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କର ବାର୍ତ୍ତା, ଯେଉଁ ସମ୍ବାଦ ଭଗବାନ ମନୁଷ୍ୟକୁ ଦେଇଛନ୍ତି, ସେ ସମ୍ବାଦକୁ ଠିକ୍ରେ ବୁଝିବା। ସେକେଣ୍ଡ ହେଲା ଆମେ କିଏ ଜାଣିବା ନିଜକୁ। ଆମେ ଆଜି ମାନବ ସମାଜ ପର୍ଟିକୁଲାରଲି ଆମେ ଏଗୁଡ଼ ଦେଖିବା ଯେ ମୁଖ୍ୟତଃ 90-99% ଲୋକ ଜାଣିନାହାନ୍ତି ଆକ୍ଚୁଆଲି କ'ଣ କରୁଛନ୍ତି ସେ। ଆମେ କିଏ ଏଇଟା ପ୍ରଥମଷ୍ଟ ଭଳିଆ ଏପଟେ ସେପଟେ ହେଇଯାଉଛୁ, କିନ୍ତୁ ଅସଲରେ ଆମେ କିଏ ଜାଣିପାରୁନୁ। ଭଗବତ ଗୀତା ଏକ ଏକଦମ ସୁନ୍ଦର ହିସାବରେ ଆମକୁ ବର୍ଣ୍ଣନା କରି ଆମକୁ ଆଇଡେଣ୍ଟିଫାଏ କରାଇ ଦିଏ କି ମୁଁ କିଏ ଜାଣିବା ପାଇଁ ଏକ ସୁନ୍ଦର ରାସ୍ତା, ଆଉ ଆମକୁ ସହଜ ଉପାୟରେ ଆମକୁ ବୁଝେଇ ଦିଏ କି ଆମେ କିଏ। ତାପରେ ଭଗବାନ ସହିତ ସମ୍ପର୍କ ବଢ଼ିବା। ସମଗ୍ର ଶାସ୍ତ୍ର, ଆମର ଯେତେ ସବୁ ଶାସ୍ତ୍ର ଅଛି, ଶ୍ରୀମଦ୍ ଭାଗବତମ୍, ଭଗବତ ଗୀତା, ଯେତେ ପୁରାଣ ଅଛି, ସବୁ ପୁରାଣ ଯଦି ଶାସ୍ତ୍ରକୁ ଆମେ ଏକତ୍ରିତ କରିବା, ଆଉ ସେଠୁ ଯଦି ଆମେ 3 ମୂଳମନ୍ତ୍ର ନେଇପାରିବା, 3 ଏକଦମ ଶିକ୍ଷଣୀୟ 3 ଜିନିଷ, ସେଥିରୁ ପ୍ରଥମ ଜିନିଷଟା ହେଲା ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା। କେମିତି ଭଗବାନ ସହିତ ସମ୍ବନ୍ଧ ସ୍ଥାପନ କରାଯାଇପାରେ,
କେଉଁ ଉପାୟରେ ଭଗବାନ ସହିତ ସମ୍ବନ୍ଧ ସ୍ଥାପନ କରାଯାଇପାରିବ, ଆଉ ଏ ସମ୍ବନ୍ଧରେ ଭଗବାନ ସହିତ ଯେଉଁ ସମ୍ବନ୍ଧ ପୁନର୍ସ୍ଥାପନ କରାଯିବ, ସେ ପୁନର୍ସ୍ଥାପନରେ ପୁଣି ଆମକୁ କି ଲାଭ ପାଇବ, କ'ଣ ଲାଭ ମିଳିବ, ସେଇଟା ସବୁ ଶାସ୍ତ୍ରର ନିଛୋଡ଼ଟା। ଯଦି ଶାସ୍ତ୍ରକୁ ପୁରା ସବୁ ଶାସ୍ତ୍ର ମାନଙ୍କୁ ଆମେ ନିଛୋଡ଼ ବାହାର କରିବା, ଆଉ ତିନିଟା ବୁନ୍ଦ ତିନି ଡ୍ରପ୍ ଯଦି ଆମେ ସେଠାରୁ ଅମୃତ ପାଇବା, ସେ ତିନିଟା ଅମୃତ ହେଲା, ଫାର୍ଷ୍ଟ ହେଲା ଭଗବାନ ସହିତ ଆମର ସମ୍ବନ୍ଧ କ'ଣ, ଏ ସମ୍ବନ୍ଧଟା କେମିତି ଆମେ ଭଗବାନଙ୍କ ପୁନର୍ସ୍ଥାପନ କରିବା, ଆଉ ଥାର୍ଡ ଆମେ ଏ ସମ୍ବନ୍ଧରେ କ'ଣ ଉପକୃତ, କି ପ୍ରକାର ଉପକୃତ ହେଇପାରିବା। ଆଉ ଏ ସମ୍ବନ୍ଧରେ ଏ ତିନିଟା ଜିନିଷ ଭଗବତ ଗୀତାରେ ପରିପୂର୍ଣ୍ଣ ଅବସ୍ଥାରେ ଭଗବାନ ଆମକୁ ଦେଇଛନ୍ତି ଏ ତିନିଟା। ତା ସହିତ ସହିତ ଜୀବନର ମୂଲ୍ୟ ସହିତ ସଂଯୁକ୍ତ କରିବା, ଜୀବନର ଅସଲ ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ, କ'ଣ ଆମର ଏ ମିନିଂଫୁଲ ପର୍ପସ୍ଫୁଲ ଲାଇଫ କେମିତି ଲିଡ୍ କରିବା, ଏକଦମ ସୁନ୍ଦର ସରଳ ଜୀବନଟା କେମିତି କରିବା, ଆମ ନିଜର ମୁଖ୍ୟ ଉଦ୍ଦେଶ୍ୟକୁ କେମିତି ପୁରା କରିବା, ସେ ମୂଲ୍ୟବୋଧ ଆଉ ମୁଖ୍ୟ ଉଦ୍ଦେଶ୍ୟକୁ କେମିତି ସଂଯୁକ୍ତ କରିବ, ସେଇଟା ଭଗବତ ଗୀତାରୁ ଆମ ମାର୍ଗଦର୍ଶନ ମିଳେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଜୀବନର ପରମ ଚରମ ଯୋଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ ସମସ୍ତଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଁ ଯଦି ପ୍ରଶ୍ନ ପଚାରିବି ତ କିଏ କହିବେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ କ'ଣ ଆମ ସମସ୍ତେ କ'ଣ ଚାହୁଁଛୁ, କିଏ କହିବେ ପ୍ଲିଜ, ଏନିୱାନ୍? ଆମ ସମସ୍ତଙ୍କର ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆନନ୍ଦ ପାଇବା, ଜୀବନରେ ଆନନ୍ଦିତ ରହିବା, ସବୁ ପ୍ରକାର ସବୁବେଳେ ସବୁ ସମୟରେ କେମିତି ଖୁସିରେ ରହିବା, ଆନନ୍ଦରେ ରହିବା, ଆଉ ଶାନ୍ତି ଅନୁଭବ କରିବା, ଏହା ହେଲା ଜୀବନର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ମୁଖ୍ୟତଃ ସମସ୍ତଙ୍କୁ ଦେଖାଯାଏ, ଆମେ ଯଦି ସମସ୍ତଙ୍କୁ ଆମର ବାତାବରଣକୁ ଦେଖିବା, ପ୍ରାୟ ସମସ୍ତେ ଦୁଃଖୀ, ସମସ୍ତେ ବହୁତ ଚିନ୍ତାଗ୍ରସ୍ତ, ଦୁଃଖୀ, ସମସ୍ତଙ୍କର ମୁହଁରୁ ଖୁସି ଯେମିତି ହଜିଗଲାଣି, ସେ ପରିସ୍ଥିତି ଆମେ ଦେଖିପାରିବା। କିନ୍ତୁ ଯେତେବେଳେ ଆମେ ଭଗବାନ ସାଙ୍ଗରେ ଯୋଡ଼ୁ, ଭଗବତ ଗୀତାର ମାଧ୍ୟମରେ ଭଗବାନ ସାଙ୍ଗରେ ଯୋଡ଼ୁ, ଆଉ ଏ ସମ୍ବନ୍ଧ ଏ ସମ୍ପର୍କଟା ପୁନଃସ୍ଥାପନ କରୁ, ଅନୟାସ ସେ ଖୁସିଟା ଅନୟାସ ଆମକୁ ପ୍ରାପ୍ତି ହେଇଯାଏ। ଅର୍ ଭଗବତ ଗୀତା ଆମକୁ ଏକ ସୁଶସ୍ତ୍ର ରାସ୍ତା ଦେଖାଏ, କେମିତି ଏ ମାଧ୍ୟମରେ, ଏ ରାସ୍ତା ମାଧ୍ୟମରେ ଆମେ କେମିତି ଜୀବନର ପରମ ସୁଖ, ପରମ ଶାନ୍ତି ଅର୍ ପରମ ଆନନ୍ଦକୁ କେମିତି ହାସିଲ ଅର୍ ଉପଲବ୍ଧି ଅର୍ ହୃଦୟଙ୍ଗମ କରିପାରିବା, ସେ ରାସ୍ତାକୁ ଆମକୁ ଦେଖେଇ ଦିଏ। ରାଇଟ୍ ପ୍ରଭୁ, ନେକ୍ସଟ ପ୍ରଭୁ। ତ ଭଗବତ ଗୀତାର ମହିମା କ'ଣ, ଭଗବତ ଗୀତା ଗୀତଟା କ'ଣ, ଭଗବାନଙ୍କ ଦ୍ୱାରା ଗାଏବ ଗୀତ, ଏ ଗୀତଟା ଭଗବାନଙ୍କ ଦ୍ୱାରା ଭଗବାନ ନିଜେ ଗାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଉପଦେଶ ଦେଇଛନ୍ତି, କାହାକୁ ଦେଇଛନ୍ତି, ଅର୍ଜୁନ ମାଧ୍ୟମରେ ସମସ୍ତ ମାନବ ସମାଜକୁ ଦେଇଛନ୍ତି। ଏ ସମ୍ବାଦଟା ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବାଦ, ଯୋଉଟାକି ଅଠର ଅଧ୍ୟାୟରେ ଭଗବତ ଗୀତା ଅଠର ଅଧ୍ୟାୟରେ ଲଗଭଗ କରି 700 ଶ୍ଲୋକ ଦ୍ୱାରା ବର୍ଣ୍ଣିତ। ଆଉ ଏ ସମ୍ବାଦ ଅର୍ଜୁନ ଆଉ କୃଷ୍ଣଙ୍କ ମଧ୍ୟରେ କେବଳ 40 ମିନିଟରେ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ଏଇଟା ହେଇଥିଲା। ଆପଣ ସମସ୍ତେ ଜାଣିଛନ୍ତି ଯେତେବେଳେ କୌରବ ଦୁର୍ଯ୍ୟୋଧନ ଅର୍ ପାଣ୍ଡବ ଏ ଦୁଇଟା ମଧ୍ୟରେ ଦୁଇ ଭାଇଙ୍କ ମଝିରେ ଯୁଦ୍ଧ ଯେତେବେଳେ ଅବସମ୍ଭାବୀ ହେଇଗଲା, ଯେତେବେଳେ ଯୁଦ୍ଧ ପରିସ୍ଥିତି ହେଇଗଲା, ସେତେବେଳେ ଭଗବାନ ଅର୍ଜୁନଙ୍କର ସାରଥୀ ହେଇକିରି ଆସିଲେ, ଆଉ ଅର୍ଜୁନଙ୍କ ସାରଥୀ ହିସାବରେ ରଥକୁ ଭଗବାନ ଟାଣିଲେ, ଆଉ ସେତେବେଳେ ଅର୍ଜୁନ ମର୍ମାହତ, ଆଉ ଅର୍ଜୁନ ଦେଖିକିରି ଯେତେବେଳେ ଅର୍ଜୁନ ଦେଖିଲେ ସେଠାରେ କି ନିଜ ସମସ୍ତ ସମ୍ବନ୍ଧୀମାନଙ୍କୁ, ନିଜ ଭାଇ, ନିଜ ସଖା ସମ୍ବନ୍ଧୀ ସମସ୍ତଙ୍କୁ ଦେଖିକିରି ସେ ମର୍ମାହତ ହେଇଗଲେ, ଅତି ଦୁଃଖିତ ହେଇକରି ସେ ଭଗବାନଙ୍କୁ କହିଲେ, ପ୍ରଭୁ ମୋତେ ଟିକେ ସେ ସ୍ଥାନକୁ ନେଇଚାଲ, ଆଉ ଯୋଉଠି ମୁଁ ଦେଖିପାରିବି ସମସ୍ତଙ୍କୁ, ଯୋଉମାନେ ଅଛନ୍ତି ଏ ଯୁଦ୍ଧ କ୍ଷେତ୍ରରେ, ମୁଁ ସେମାନଙ୍କୁ ଟିକେ ଠିକରେ ଦେଖିବାକୁ ଚାହୁଁଛି, କିନ୍ତୁ ମୃତ୍ୟୁ ଆଗରୁ ସମସ୍ତଙ୍କୁ ଠିକରେ ଦେଖିବା ପାଇଁ ଯୁଦ୍ଧ ଆଗରୁ ମୁଁ ଇଚ୍ଛୁକ, ଆଉ ଆପଣ କୃପା କରି ମୋତେ ଯୁଦ୍ଧ କ୍ଷେତ୍ରର ମଧ୍ୟସ୍ଥଳକୁ ନେଇକରି ଚାଲନ୍ତୁ। ତ ଭଗବାନ ସେଠାରେ ଯୁଦ୍ଧ କ୍ଷେତ୍ର ଆରମ୍ଭ ହେଇଛି, ଏପଟେ ଅକ୍ଷୟଣୀ ସେନା
पंडम मंकर और कोरम मंकर और क्षीणी सेना विशाल जन समुद्र विशाल सेना समुद्र और सेना मझे जो स्थान रिक्त स्थान अच्छे से स्थान रे भगवान अर्जुन को रथ को नहीं सेठे रखिले तापर अर्जुन कौन देखिले विशाल समुद्र जन समुद्र को देखिकी और से भितर कौन कौन देखिले निज पितामह भीष्म पितामह को निज गुरु द्रोणाचार्य कृपाचार्य अश्वत्थामा निज भाई के दुर्योधन दुशासन सब अनस्पत भाई मामू संबंधी समस्त को देखिले आ से कौन कले दुखित होगले आ से समय से मर्माहत हो भगवान कहले भगवान शरणागति हेले आ से कहले भगवान हे प्रभु मो द्वारा ये युद्ध हबनी मु किसी एथेरे किसी श्रेय देखी पारुनि ये बड़ जघन्य पाप हो पाप हो से पाप नहीं करी मु कौन करी बर याठू भिक्षावृत्ति करी मो जीवन निर्वाह करवा पड़े तापर ये परिस्थिति अर्जुन मर्माहत हो भगवान श्रीकृष्ण की भगवान श्रीकृष्ण शरणागति है और ये समय रे भगवान अर्जुन को ये परिप्रेक्षी अपन निजे विश्वास भावतु दृश्यटा जन समग्र मतलब इतना प्रबल करुण मतलब कह कह जाए से असंख्य मतलब एक कोटी उपरे सैन्य सेठी विराजमान सेठी उपस्थित और एड़े बड़ विशाल सेना मझेरे हो हाला मतलब एते मतलब ये समय रे भगवान सेठी मझेरे अर्जुन को उपदेश दे भगवत गीता आउ ये केवे थिला निकट मतलब अतीत रे जो कि 5500 वर्ष पूर्व रे एटे हेची आउ ता पूर्व रु भगवान श्रीमद भगवत गीता रे पुणी एको पुनर्वाद कहिसंती कि ए जो संवाद जो दिव्य संवाद मु एडा लक्ष लक्ष वर्ष पूर्व मु सूर्यदेव को सूर्यदेव को राजा के विवस्मा तांकु मु कहितली और सेटा धीरे धीरे लुप्त हो गला परे मु पुणी एटा कहिछि अपुणी ए दूरदर्शन माध्यम रे आपन समस्त जानिथिबे जेतेले धृतराष्ट्र देखिबा को चाहिले तांको गुरु व्यासदेव आसिले व्यासदेव कहले मु तुमको दिव्य दृष्टि देवी किंतु धृतराष्ट्र जानिथिले कि से आउ देखि परिबेनि काहेकि असहाय अवस्था तांको सहन करबा को सामर्थ्य नथिला आ सेतेले तांको निजी सचिव के संजय संजय को कहले कि संजय ए दिव्य दृष्टिटा तुम्हें देख आ जेतेले संजय दूरदर्शन माध्यम रे से प्रथम दूरदर्शन आपण कही परिबे ए समग्र ए संसार रो और दूरदर्शन माध्यम रे संजय कौन कले संजय केवल देखी परिबे नै किंतु समस्त मानसिक दशाटा को भी बुझी परे समस्त कथाटा को सुनी परिबे देखी परिबे और से कथा गुडा को से धृतराष्ट्र राजा धृतराष्ट्र को से कहिथिले जेतेले संवाद रो समाप्ति समय हे गला सेतेबेले धृतराष्ट्र संवाद पचारे कौन तुम अनुभूति कौन अनुभूति दीपद कहले संजय राजन संस्मृत संस्मृत संवाद इदमुत्तम हे राजन हे राजा ये संवाद ये जो दिव्य संवाद को सुनी करी मु कौन कह हर्षित हो जाऊ दिव्य संवाद को सुनी करी मु हर्षित हो जाऊ इदमुत्तम ये पवित्र संवाद को सुनी करी मु हर्षित हो जाऊ मो हृदय कंपन हो जाऊ मो जो शरीर रोमहर्षित हो जाऊ आ बारंबार जितने मुझे श्रुति करशव केशव अर्जुन पुण्यम हर्षस्मी च पुनः पुनः आईटा मत बारंबार बारंबार मत हर्षित करे राजन मो गुरु को बारंबार बारंबार मु धन्यवाद अर्पण व्यास प्रसादात कृत्वा ये मोर गुरु व्यासदेव कर प्रसाद अति मैंने प्रसाद द्वारा दिव्य प्रसाद द्वारा संभव हो पारे आते ये संवाद को मु प्रत्यक्ष संवाद शुणा को मोर सुजोग पाई संवाद को किए हमर संजय राजा धृतराष्ट्र को हस्तिनापुर थी सब दृश्य आखु देखी कमेंट्री बेसिकली पूरा संपूर्ण कमेंट्री कही चलते इज इट क्लियर समस्त को बुझी जाऊँ
କାହାର କିଛି ପ୍ରଶ୍ନ କିଛି ଯଦି ପ୍ରଶ୍ନ ପଚାରିବାର ଅଛି ଆପଣ ପଚାରନ୍ତୁ କିଛି ଠିକ୍ ଅଛି ପ୍ରଭୁ ପ୍ରଭୁ ନେକ୍ସଟ ପ୍ରଭୁ ତ ଶ୍ରୀମଦ୍ ଭାଗବତ ଗୀତା ଯୋଉଟା ଆପଣ ସବୁ ଜାଣିଥିବେ ଆମର ଓଡ଼ିଶାରେ ଭଗବତ କୁଣ୍ଡି ଜାଣିଛନ୍ତି ଭଗବତ କୁଣ୍ଡି ଗାଁ ଗାଁରେ ପ୍ରଚଳିତ ଜଗନ୍ନାଥ ଦାସଙ୍କର ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭଗବତ କୁଣ୍ଡିଟା ଯେତେ ଭକ୍ତି ମୁଭମେଣ୍ଟରେ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଗାଁ ଗାଁରେ ଏ ଭଗବତ ପ୍ରଚାର କରିବା ପାଇଁ ଜଗନ୍ନାଥ ଦାସଙ୍କର ବହୁତ ବଡ଼ ଅବଦାନ ସେ ଭଗବତ କୁଣ୍ଡିଟା ପ୍ରଚାର କଲେ ଆଉ ଭଗବତମ୍ ଯୋଉଟା ଶ୍ରୀମଦ୍ ଭାଗବତମ୍ ଯୋଉଟା ସେଇଟା ରଚୟିତା କିଏ ଶ୍ରୀଲ ବ୍ୟାସଦେବ ଯିଏକି ସମ୍ପୂର୍ଣ୍ଣ ମହାଭାରତର ରଚୟିତା ଆଉ ବ୍ୟାସଦେବ ଦେଖିଲେ ସମଗ୍ର ସମ୍ବାଦ ଭଗବାନଙ୍କର ସମ୍ବାଦକୁ ଲୋକ ବୁଝିବା ପାଇଁ ପର୍ଟିକୁଲାରଲି ଏ ସମୟରେ ଭବିଷ୍ୟତରେ ବୁଝିବା ପାଇଁ ସମସ୍ତଙ୍କର କ୍ଷମତା ନଥିବ ଆଉ ସେଟାକୁ ବହୁତ ସୁନ୍ଦର ଭାବରେ ମହାଭାରତର ମାଧ୍ୟମରେ ସେ ସମସ୍ତଙ୍କୁ ଏ ସରଳ ତରିକାରେ ସରଳ ଉପାୟରେ ଶ୍ରୀମଦ୍ ଭାଗବତମର ସମ୍ବାଦଟା ଆମକୁ ଦେଇଛନ୍ତି ଆଉ ସେଟା ମହର୍ଷି ବ୍ୟାସଦେବ 5000 ବର୍ଷ ପୂର୍ବରେ ଏଇଟାକୁ ରଚନା କରିଥିଲେ ଆଉ ସେଟା କିଏ ଲେଖିଥିଲେ ଶ୍ରୀଲ ଗଣେଶ ଗଣପତି ସେ ନିଜେ ଏଇଟାକୁ ଲେଖିଥିଲେ ଯାହାକୁ ସମ୍ବାଦ ମହର୍ଷି ବ୍ୟାସଦେବ ତାଙ୍କୁ ରଚନା କଲା ପରେ ସେଟା ଗଣେଶ ଶ୍ରୀ ଗଣେଶ ତାଙ୍କୁ ସେଟା ରଚନା ଲେଖିଥିଲେ ତାଙ୍କ ଲେଖନୀରେ ସେ ଶ୍ରୀମଦ୍ ଭାଗବତଙ୍କୁ ଲେଖା ହେଇଥିଲା ଆଉ ସେ ମହାଭାରତର ରଚନାରେ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଉଦ୍ଧୃତ ସେ ଭିତରେ ଗୋଟେ ଗୋଟେ ଅଂଶ ଆଉ ଯୁଦ୍ଧକ୍ଷେତ୍ରରେ ଯେଉଁ ମହାନ ଦାର୍ଶନିକ ଧାର୍ମିକ ସମ୍ବାଦ ଯୋଉଟା ସେଇଟା 5000 ବର୍ଷ ହେଲାଣି ଆମମାନଙ୍କ ସମସ୍ତଙ୍କ ସାମ୍ନାରେ ଅଛି ଆଉ ଏ ସମ୍ବାଦ କେବଳ ଶରୀରଟା କେମିତି ନିର୍ବାହ କରିବ ମନୁଷ୍ୟ ଜୀବନ ସେଇଟା ନୁହଁ ଆଉ ମନୁଷ୍ୟ ଜୀବନର ପରମ ଚରମ ଯେଉଁ ଲକ୍ଷ୍ୟ ସେଇଟାକୁ କେମିତି ହାସଲ କରିବା ସେ ସମ୍ବାଦ ମାଧ୍ୟମରେ ଭଗବାନ ସମସ୍ତଙ୍କୁ ଆମ ସମସ୍ତଙ୍କୁ ଏ ସମ୍ବାଦଟା ସୁଯୋଗ ଦେଇଛନ୍ତି ଆଉ ଏଇଟା ଭଗବାନଙ୍କର ଶ୍ରୀକୃଷ୍ଣ ଯିଏକି ପରମ ଭଗବାନ ପରମ ସ୍ରଷ୍ଟା ପରମ ପୁରୁଷ ଯିଏ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୁଖାର ବିନ୍ଦୁରୁ ସେଇଟା ଉଦ୍ଧୃତ ଆଉ ଅର୍ଜୁନ ଉପାଦେଶବଲୀକୁ ହୃଦୟଙ୍ଗମ କରିକି ଏଇଟା ତାଙ୍କ ଥ୍ରୁରେ ମାଧ୍ୟମରେ ଆମକୁ ଏଇ ଜିନିଷଟା ମିଳିଛି ଏ ପ୍ରସାଦଟା ଆମ ସମସ୍ତଙ୍କ ପାଇଁ ଆମେ ପାଇପାରିଛୁ ହରେ କୃଷ୍ଣ ପ୍ରଭୁ ନେକ୍ସଟ ପ୍ଲିଜ୍ ଗୀତା କା ମାଧ୍ୟମ ସବୁ ଜାଗାରେ ବନେ ସବୁ ମାନେ ଯେତେ ସବୁ ବଡ଼ ବଡ଼ ଆମର ଆଚାର୍ଯ୍ୟ ଗୁଡ଼ାକ ଯେତେ ବଡ଼ ବଡ଼ ଆଚାର୍ଯ୍ୟ ଅଦ୍ୱୈତାଚାର୍ଯ୍ୟ ସମସ୍ତ ଗୌଡ଼ିଆ ବୈଷ୍ଣବ ପରମ୍ପରାରେ ସବୁ ପରମ୍ପରା ମାନୁଜାଚାର୍ଯ୍ୟ ସମସ୍ତେ ଗୀତାର ମହାତ୍ମ୍ୟକୁ ବହୁତ ଭୁରି ଭୁରି ପ୍ରଶଂସା କରନ୍ତି ଗୀତା ମାଧ୍ୟମରେ ଲେଖା ହେଇଛି ଗୀତା ସଂସ୍କୃତମ୍ ଇଦମ୍ ପୁଣ୍ୟମ୍ ୟତ୍ ପଥେତ ପ୍ରୟତ ପୁମାନ୍ ବିଷ୍ଣୁ ପଦମ୍ ଅପପ୍ତୋତି ଭୟ ସୁଖାଦି ବର୍ଜିତ ଗୀତା ଏକ ଦିବ୍ୟ ସାହିତ୍ୟ ଯାହାକୁ ଆମେ ବହୁତ ଗଭୀରତାରେ ପଢ଼ିବାକୁ ହେବ ଯଦି ଜଣେ ଯଦି ଗୀତାର ନିର୍ଦ୍ଦେଶ ଗୁଡ଼ିକ ଭଲ ଭାବରେ ପାଳନ କରିବ ସେ ନିଶ୍ଚିତ ନିଶ୍ଚୟ ଏହି ଜୀବନରେ ହିଁ ଦୁଃଖ ଆଉ ଚିନ୍ତା ମୁକ୍ତ ହୋଇପାରିବ ଏବଂ ତାହାର ପରବର୍ତ୍ତୀ ଜୀବନ ସମ୍ପୂର୍ଣ୍ଣ ରୂପରେ ଆଧ୍ୟାତ୍ମିକ ହେଇଯିବ ଏ ବହୁତ ଏ ସମ୍ବାଦ କେତେ ମହତ୍ଵପୂର୍ଣ୍ଣ ଦେଖନ୍ତି ଆମେ ସମସ୍ତେ ଆମେ ଆଜି ଏ ଜନ୍ମରେ ଯାହା ବି ହଉ ଯୋଉ ପରିସ୍ଥିତିରେ ହଉଛୁ ଯୋଉ ପରିସ୍ଥିତିରେ ଅଛୁ ବିଗତ ଜନ୍ମର ସେଇଟା କର୍ମଫଳ ପାଇଁ ଆଉ କିନ୍ତୁ ଆମ ଉପରେ ଆମ ସାଙ୍ଗରେ ଗୋଟେ ସାମ୍ନାରେ ଗୋଟେ ସୁନ୍ଦର ରାସ୍ତା ଅଛି ଗୀତାପର ମାଧ୍ୟମରେ ଏ କମ୍ପାସ୍ ଯୋଉଟାକି କମ୍ପାସ୍ ମାଧ୍ୟମରେ ଭଗବତ ଗୀତା ଆମକୁ ଏ କମ୍ପାସ୍ ସୁଶସ୍ତ୍ର ରାସ୍ତା ଆମକୁ ଦେଖେଇ ଦିଏ ଆଉ ଯୋଉଟାକୁ ନେଇକରି ଆମେ ଆମ ଜୀବନର ଯୋଉ ଚିନ୍ତା ଆଉ ଦୁଃଖରୁ ମୁକ୍ତ ହେଇପାରିବା ଆଉ ତା ସାଙ୍ଗେ ସାଙ୍ଗରେ ଆମର ଯୋଉ ଭବିଷ୍ୟତ ସେଟାକୁ ଭଗବାନଙ୍କ ଶ୍ରୀଚରଣରେ ଆମେ କେମିତି ନିଜକୁ ସମର୍ପିତ କରିବା ଆଉ ନିଜ ଜୀବନଟାକୁ ସରଳ ଆଉ ସୁନ୍ଦର ଆଉ ସୁଗମ ବନେଇ ପାରିବା ସେଟା ଏକ ସୁନ୍ଦର ମାଧ୍ୟମ ହରେ କୃଷ୍ଣ ଦିସ୍ ଇଜ୍ ବହୁତ ସୁନ୍ଦର ଭଗବତ ଗୀତାର ମହାତ୍ମ୍ୟଟା ନେକ୍ସଟ ପ୍ରଭୁ ଓକେ ତାହେଲେ ଆରମ୍ଭ କରିବା ଭଗବତ ଗୀତା ଜୀବନରେ କାହିଁକି ତ ମୋର ଗୋଟେ ପ୍ରଶ୍ନ ସମସ୍ତଙ୍କୁ ଆମେ ଯେତେବେଳେ ଭଗବତ ଗୀତା ବିଷୟ ଶୁଣୁ ଭଗବତ ଗୀତା ବିଷୟ ଆମର ଆମକୁ କିଏ କହେ ବେଲେ ମନରେ କ'ଣ ଆସେ କି ପ୍ରକାର ଭାବନା ଆସେ
can anybody give share karibe please prabhu ji mata ji ke bhi share karibe ko chahibe please kichi share karantu please apan man re kon ase bhagavad gita bisay jetle sunanti kon man re ase Hare Krishna. Anyone can please share, please. Recording in progress. Manoj Prabhu. Hare Krishna Prabhu. Anyone, please. कि कहो भगवत गीता विषय जितने मन को आसे आम जितने शुणु भगवत गीता तो मन रे कौन आसे कि कहले एनीथिंग दैट यू कम्स टू योर माइंड हरे कृष्ण प्रभु हरे कृष्ण प्रभु जी हरे कृष्ण प्रभु हाँ प्रभु मन में कौन विचार आसे प्रभु हरे कृष्णा हरे कृष्णा हाँ प्रभु कौन प्रभु गीता लाइफ मैनुअल को भी अनुभव करे प्रभु सुनी है लगी प्रभु आपन को आवाज सुनी पहले नहीं गीता आम जीवन रुपये हरे कृष्ण हरे कृष्ण प्रभु हाँ गीता गीता जीवन रोटे लाइफ मैनुअल बोली मु अनुभव करे वेरी गुड थैंक यू वेरी मच जीवन रोटे मुख्य मतलब अंग राइट प्रभु हाउ की कहिबे दिलीप राउत राय प्रभु हरे कृष्ण प्रभु जी हरे कृष्ण प्रभु प्रभु जी मु तो मो एते ज्ञान नहीं तथापि मो हबे जहा की प्रभु जी जने कहिले लाइफ मैनुअल इट्स एक्यूरेट भावुची केना जीवन चर्चा कहले आमे आगरु आम जेजे बापा कहिथिले बापा जहा कहथिले आमको एम्ति करिवा सेम्ति करिवा बहुत किछि हमर लाइफ रो जेम्ति कि सखाळु संध्या पर्यंत माने उठिया सेया पर्यंत जीवन रे जहा हमर कार्य दैनिक जीवन रो कार्य तापे गोटे जेम्ति रुटीन टाइप रो आमको जेति कि सिखै छथि आमे सेति कि करिछु बट गीता में मु भावुची बोधे गोटे मनुष्य जन्म एवं मृत्यु आरंभ शेष पर्यंत कौन कले कौन आसीबो जेमती कि आपणकर गोटे जे कोनसी गोटे रोस जदि कुक करछंती सेतिर आपण को पड़ेका को परिका परिवा पखले कौन आपण टेस्ट तयारी हि परिबो मु भावुची एमतो डिटो सेही टाइप रो गोटे मनुष्यटे जहा कले कौन कले से तार रिटर्न आसो गोटे से चोरी कर दंड पाइब पुलिस बाड़ी के आरेस्ट कर नब जदि से पूजा कर पुण्य कम कि कर लाइफ रेमती मो कह तो एमती का मानने ये गोटे एमती गोटे ये जीवन चर्चा टा पूरा भाव मान संपूर्ण भाव गाइडलाइन गाइडलाइन थैंक यू वेरी मच थैंक यू बहुत बहुत धन्यवाद आपन बहुत सुंदर पॉइंट पर थैंक यू प्रभु आओ के कहिबे एनीबॉडी धन्यवाद प्रभु धन्यवाद हरे कृष्णा हरे कृष्णा को गेलो हरे कृष्णा हरे कृष्णा हरे कृष्णा कृष्ण मूर कृष्ण को बहुत विश्वास करे कि गीता पढ़े जप करे थैंक यू माताजी तो भगवत गीता पाए पढ़ी के अपन कौन अनुभूति माताजी अपन कौन माने आप हिसाब रे अपन जीवन रे भगवत गीता कहीं की अपन पढ़ीबे
ମୁଁ ପଢିକିରି କୃଷ୍ଣଙ୍କ ବିଷୟରେ ମୁଁ ଜାଣିପାରେ ସବୁ କିଛି, ଏମିତି ତାଙ୍କ ଭଳିଆ ମଣିଷ ସବୁ ଏମିତି ଭଲ କର୍ମ କରୁ ଏଇଭଳିଆ ବିଶ୍ୱାସ କରେ, ଏଥିରେ ମୋର ବିଶ୍ୱାସ। ଆଉ ଜପ କରେ, ଗୀତା ଗାଧେଇ ସାରିକିରି ସବୁଦିନେ କେତେବେଳେ ଗୋଟେ ଅଧା, କେତେବେଳେ ଅଧେ ଏମିତି ପଢେ, ଆଉ ଭାଗବତ ବି ଗୋଟେ ଅଧେ ଲେଖା ପଢେ। ଭଗବତ ଗୀତା କଲେ ଲାଇଫ କେମିତି ଲିଡ କରାଯାଏ ସେଇଆ ଦେଖିବା ପାଇଁ। ସୁନ୍ଦର ପଏଣ୍ଟ, ସୁନ୍ଦର ପଏଣ୍ଟ, ବହୁତ ବହୁତ ଧନ୍ୟବାଦ। ତ ଭଗବତ ଗୀତା ଆପଣ ଯେମିତି କହିଲେ, ପ୍ରଭୁଜି କହିଲେ ଏଜ ଏ ଲାଇଫର ଗୋଟେ ଅମୂଲ୍ୟ ହିସ୍ସା, ଆଉ ପ୍ରଭୁଜି କହିଲେ ଗାଇଡ଼ଲାଇନ, ଆପଣ କହିଲେ ଲାଇଫକୁ କେମିତି ଲିଡ୍ କରିବାର ଅଛି, କେମିତି କାମ କରିବାର ଅଛି, କେମିତି କର୍ମ କେମିତି କରିବାର ଅଛି, କ'ଣ କରିବା କଥା, କ'ଣ କରିବାର ନ କଥା, ଏଗୁଡ଼ାକୁ ଆମକୁ ଭଗବତ ଗୀତା ଦିଏ। ଯଦି ଆମେ କିଛି ଗୋଟେ ନୂଆ ଜିନିଷଟେ କିଣୁଛୁ, ଯେ ଫ୍ରିଜ୍ଟେ କିଣିଲେ କିମ୍ବା ଗାଇଡ଼ ଘରଟେ ସରି କ'ଣ ଫ୍ରିଜ୍ଟେ କିଣିଲେ କିମ୍ବା ଗାଡ଼ିଟେ କିଣିଲେ, ଏସବୁ ସାଙ୍ଗରେ କ'ଣ ଆସେ, ଏହା ସାଙ୍ଗରେ ଗୋଟେ ଗୋଟେ ମେନୁଆଲ୍ ଆସେ। ଆପଣ ସମସ୍ତେ ଦେଖିଥିବେ ମେନୁଆଲ୍, ଏ ମେନୁଆଲ୍ ଭଗବତ ଗୀତା ବି ଆମ ଜୀବନର ମେନୁଆଲ୍। ଆପଣ ଭଗବତ ଗୀତାର ଫାର୍ଷ୍ଟ ଯେଉଁ ୱାର୍ଡ଼ଟା ଅଛି ସେଟା କ'ଣ, ସଞ୍ଜୟ ୱାଚ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯଜୁଷବ, ମମ ଧର୍ମ କ୍ଷେତ୍ରେ ଧର୍ମ। ଆଉ ଭଗବତ ଗୀତାର ଲାଷ୍ଟ ସଂଯୋଗ ଦ୍ୱାରା ଯେଉଁ କୁହାଯାଇଛି ସେଇଟା କ'ଣ, ସେଇଟା ହେଲା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବ ନୀତିର ମତିର ମମ। ଏ ହେଲା ସଞ୍ଜୟଙ୍କର ଦୁଇଟା ଯୋଉ ଭର୍ସ, ଭଗବତ ଗୀତାର ଦୁଇଟା ଭର୍ସ, ଫାର୍ଷ୍ଟ ଭର୍ସ ସଞ୍ଜୟଙ୍କର, ଲାଷ୍ଟ ଭର୍ସଟା ବି ଶେଷ ଭର୍ସଟା ବି ସଞ୍ଜୟଙ୍କର। ଯଦି ଦୁଇଟା ୱାର୍ଡ଼ ଫାର୍ଷ୍ଟ ଆଉ ଲାଷ୍ଟ ୱାର୍ଡ଼କୁ ଯଦି ଆମେ ଆଡ଼ କରିଦେବା, ଆଚାର୍ଯ୍ୟମାନେ କହନ୍ତି କ'ଣ କହନ୍ତି, ଆମର ଯେଉଁ ବଡ଼ ଆଚାର୍ଯ୍ୟ ଗୁଡ଼ା, ବଡ଼ ବଡ଼ ଆଚାର୍ଯ୍ୟ ଗୁଡ଼ା ସମସ୍ତେ କ'ଣ କହନ୍ତି, ଏ ଯେଉଁ ଦୁଇଟା ୱାର୍ଡ଼କୁ ଆମେ ଯୋଡ଼ିଦେବା, ଧର୍ମ ଆଉ ମମ, ଆଉ ଦୁଇଟା ମିଶିକି କ'ଣ ହୁଏ, ମଝିରେ ଯେଉଁଟା ଅଛି ସବୁ ସେ ମମ ଧର୍ମ। ମମ ମିନ୍ସ ଏ ମନୁଷ୍ୟ ସମାଜର, ମୁଁ ଗୋଟେ ମନୁଷ୍ୟ ହେଇକି ଜନ୍ମ ହେଇଛି, ଆଉ ଏ ମନୁଷ୍ୟର ପରମ ଧର୍ମ କ'ଣ ସେଇଟା ଭଗବତ ଗୀତା ଦିଏ। ଭଗବତ ଗୀତା ଆମକୁ ଏକ ମତଲବ ମଣିଷ ଜୀବନରେ ଯେଉଁ ଦୁଃଖ ଆସିଛି, ଯେଉଁ ଯନ୍ତ୍ରଣା ଆସିଛି, ସବୁଥିରେ କାରଣ କ'ଣ ଆମକୁ ଅବଗତ କରାଏ। ଆଉ ଯେଉଁ ଅବଗତ, କେବଳ ଅବଗତ କରାଇ ଦେବେନି ସେଇଟା ନୁହଁ, ଆମେ କେଉଁ ପ୍ରୋବ୍ଲେମରେ, ସମସ୍ୟାରେ ଆମେ ଜଡ଼ିତ, ଆଉ ସେ ସମସ୍ୟାର ସମାଧାନ କ'ଣ ସେଇଟା ବି ଆମକୁ ରାସ୍ତା ଦେଖେଇଦେବେ। ଜୀବନର ମୁଖ୍ୟ ଉଦ୍ଦେଶ୍ୟଟା ଆମକୁ ରାସ୍ତା ଦେଖେ, ଏ ପରମ ମନୁଷ୍ୟର କର୍ତ୍ତବ୍ୟ କ'ଣ, ପରମ ଉଦ୍ଦେଶ୍ୟ କ'ଣ, କେଉଁଥିପାଇଁ ମୁଁ ଆସିଛି, କ'ଣ କରିବାର ଅଛି, ଏଇଟା ଦେଖେଇ ଦିଏ ମୋତେ। ଅନେକ ପ୍ରକାର କି ପ୍ରକୃତି ସାଙ୍ଗରେ ଆମର ସମ୍ବନ୍ଧ କ'ଣ ସେଇଟା ଦେଖେଇଦେଲେ, ଏ ପ୍ରକୃତି ଆଉ ମୁଁ କାହିଁକି ସଂଘର୍ଷର, ସେଇଟା ଆମକୁ ରାସ୍ତା ଦେଖେଇଦେଲେ। ଆଉ ସେ ପ୍ରକୃତି ସାଙ୍ଗରେ କେମିତି ମୁଁ ତାଲମେଲ କରିକିରି, ପ୍ରକୃତି ସାଙ୍ଗରେ ମିଶିକିରି କେମିତି ଆତ୍ମସନ୍ତୋଷ, ଆତ୍ମସଂୟମ, ଆତ୍ମସଂଯମ କରିବି, ଆଉ ସତ୍ୟ ଜୀବନଟା କେମିତି ବଢ଼େଇକି ମୁଁ କେମିତି ଆଗକୁ ବଢ଼ିବି, ଜୀବନଯାପନ ସରଳ ଜୀବନଯାପନ କରିବି। ଆଜି ଅଗର ଦେଖିବି, ଆଜି ଅଗର ଆମେ ଦେଖିବା, ଆଜି ଯଦି ଆଜି ପରିସ୍ଥିତିରେ ଯଦି ଆମେ ଦେଖିବା, ଆମେ ପାଇବା ଆମେ ସମସ୍ତେ କ'ଣ, ଆମେ ସମସ୍ତେ କମ୍ପ୍ଲେକ୍ସ ଲାଇଫରେ ଜଡ଼ିତ, ଏ ସଂସାର ଅତ୍ୟଧିକ କମ୍ପ୍ଲେକ୍ସ ଦେଖାଗଲାଣି, କିନ୍ତୁ ଭଗବତ ଗୀତା ଆମକୁ ଏକ ସରଳ ରାସ୍ତା ଆମକୁ ଦେଖେଇ ଦିଏ। ଆଉ ସେ ସରଳ ଉଚ୍ଚ ସିମ୍ପଲ ଲିଭିଂ, ହାଇ ଥିଙ୍କିଂ, ଯେଉଁଟା ଉଚ୍ଚ ବିଚାର ଆଉ ଚିନ୍ତନର ସହାୟକ ବନେ ଆମ ପାଇଁ। ଆଉ ତାର ସ୍ୱରୂପ କ'ଣ, ତାର ରିଜଲ୍ଟଟା କ'ଣ, ତାର ଫଳ ହେଉଛି ଆମକୁ ଏକଦମ ସୁନ୍ଦର, ସରଳ ଆଉ ଆନନ୍ଦିତ ଜୀବନ ମିଳିପାରେ, ଆଉ ଉଚ୍ଚକୋଟୀର ବୁଦ୍ଧି ଆମକୁ ଅନୟାସ ମିଳେ। ସେଇଟା ହେଲା ଜୀବନର ପରମ ଉଦ୍ଦେଶ୍ୟ, ଯେଉଁ ବୁଦ୍ଧି ଆମେ ଲଗେଇକି ଜୀବନର ପରମ ଆନନ୍ଦ ପାଇକିରି ଭଗବାନଙ୍କୁ ସେବାରେ, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା। ଆପଣ ଯଦି ଏ ଛବିଟା ଦେଖିବେ, ଏ ତିନି ଲେଭେଲରେ ଛବିଟା ଦେଖିବେ,
ଗୋଟେ ନିମ୍ନ ସ୍ତରରେ ଅଛି ଯୋଉଟାକି ଇଗ୍ନୋରାନ୍ସ ଆଙ୍ଗର ଏନ୍ଭି ଗ୍ରୀଡ୍ ଫଲ୍ସ ପ୍ରେଷ୍ଟିଜ୍ ପ୍ରାଇଡ୍ ଆଜି ଚିନ୍ତାଗ୍ରସ୍ତ ମନୁଷ୍ୟ ଏହି ଏହି ରିପ୍ରେଜେଣ୍ଟେସନ୍ ଏଇଟା ସବୁ ଦେଖିବାକୁ ମିଳୁଛି କିନ୍ତୁ ଭଗବତ ଗୀତା ଏ ରାସ୍ତା ସୁଗମ ରାସ୍ତା ଯୋଉଟାକି ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ସ୍ପିରିଚୁଆଲ ଆୱେର୍ନେସ୍ ରିଏଲାଇଜେସନ୍ରେ ଆମକୁ ରାସ୍ତା ଦେଖେଇ ଦେଇ ଆଉ ଯୋଉ ରାସ୍ତାକୁ ନେଇକରି ଏ ଆଚାର୍ଯ୍ୟ କେବଳ ଆଜି ନୁହଁ ଦୀର୍ଘ ଲକ୍ଷ ଲକ୍ଷ ବର୍ଷ ଧରି ମନୁଷ୍ୟ ଏ ଉଚ୍ଚତର ଜୀବନକୁ ପ୍ରାପ୍ତ କରିପାରିଛି ପ୍ରଭୁ ନେକ୍ସଟ କ୍ୟାନ୍ ୟୁ ମୁଭ୍ ପ୍ଲିଜ୍ ତ ଜବ ହମ ଭଗବାନ କେ ବାରେ ସରି ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣୁ ତାହେଲେ କ'ଣ ମନରେ ଆସେ ଶ୍ରୀକୃଷ୍ଣ କିଏ ଶ୍ରୀକୃଷ୍ଣ କିଏ ଭଗବାନ ଶ୍ରୀକୃଷ୍ଣ କିଏ ଶ୍ରୀମଦ୍ ଭାଗବତ ଗୀତାରେ ଆପଣ ଦେଖିବେ ଯେତେବେଳେ ଭଗବାନ କହିଛନ୍ତି ପ୍ରତ୍ୟେକ ସମ୍ବାଦରେ ଲେଖା ହେଇଛି ଶ୍ରୀ ଭଗବାନ ଉବାଚ ଶ୍ରୀ ଭଗବାନ ଉବାଚ ତେବେ ଶ୍ରୀ ଭଗବାନ କିଏ ଶ୍ରୀକୃଷ୍ଣ କିଏ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଆମେ ଜାଣିବା କି କହିବେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟ କି ମତଲବ କ'ଣ ଆପଣଙ୍କ ବିଷୟ ଯେତେବେଳେ ଶ୍ରୀ ଭଗବାନଙ୍କ ବିଷୟ ଜାଣନ୍ତି ତାହେଲେ କ'ଣ ମନରେ ଆସେ ଏନିୱାନ୍ କ୍ୟାନ୍ ସେୟାର ପ୍ଲିଜ୍ କି କରିବେ ସେୟାର ସମ୍ପୂର୍ଣ୍ଣ 100% ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଆଉ କିଏ କରିବେ ସମ୍ପୂର୍ଣ୍ଣ ପ୍ରଭୁ କହିଲେ ସମ୍ପୂର୍ଣ୍ଣ ଏନିୱାନ୍ ଏଲ୍ସ ପ୍ଲିଜ୍ କିଏ ଭଗବାନ ଯେତେବେଳେ ଶ୍ରୀକୃଷ୍ଣଙ୍କର ବିଷୟ ଆମେ ମନକୁ ଆସେ ହୃଦୟରେ ସ୍ପର୍ଶ କରେ ତ ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ବିଷୟ ଯେତେବେଳେ ଜାଣୁ ତ କ'ଣ ମନକୁ କ'ଣ ଆସେ ଶ୍ରୀକୃଷ୍ଣ କିଏ ସେ କ'ଣ ଆମେ ଆମେ ବୁଝୁ ଭଗବାନ ସୃଷ୍ଟିର ମୁଖ୍ୟକର୍ତ୍ତା ସୃଷ୍ଟିର ମୁଖ୍ୟକର୍ତ୍ତା ଭେରି ଗୁଡ୍ ଭେରି ଗୁଡ୍ ବହୁତ ସୁନ୍ଦର ମୁଖ୍ୟକର୍ତ୍ତା ଆଉ ଶ୍ରୀମଦ୍ ଭାଗବତମ ଯେତେବେଳେ ବ୍ୟାସଦେବ ରଚନା କଲେ ଶ୍ରୀମଦ୍ ଭାଗବତରେ ଭଗବାନଙ୍କର 24 ଅବତାରଙ୍କ ବିଷୟରେ କହିଲେ ସମ୍ପୂର୍ଣ୍ଣ ଶ୍ରୀମଦ୍ ଭାଗବତମରେ ବ୍ୟାସଦେବ ଭଗବାନଙ୍କର 24 ଅବତାର ବିଷୟରେ କହିଲେ ବରାହ ଅବତାର ଦଶ ଅବତାର ତା ସାଙ୍ଗରେ ଶାକ୍ୟବେଶ ଅବତାର ଅନେକ ପ୍ରକାର ଅବତାର ଗୁଣାବତାର ଲୀଳା ଅବତାର ବିଷୟ କହିଲେ ଆଉ 24 ଅବତାର ମଧ୍ୟରେ ତାପରେ ଲାଷ୍ଟ ଯେତେବେଳେ ବ୍ୟାସଦେବ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ କହିଲେ ସେ କ'ଣ କହିଲେ ଏତେ ଚାନ୍ସ କଲା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରିୟାଣି ବ୍ୟାକୁଲମ ଲୋକେ ହୃଦୟନ୍ତି ଯୁଗେଇ ଯୁଗେଇ ଆଉ ଭଗବତ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂକୁ ନିଜେ କ'ଣ କହିଛ କ'ଣ କହିଛନ୍ତି ମତ ପରତର ନାନ୍ୟତ କଶ୍ଚିତ ଅସ୍ତି ଧନଞ୍ଜୟ ହେ ଅର୍ଜୁନ ଏ ସଂସାର ମେ ମେରେ ସେ ଉପର ଅର୍ କୋଇ ନାହିଁ ଅର୍ ଭଗବାନ ସ୍ୱୟଂ କ୍ୟା କହତେ ହେଁ ଅହମ୍ ପ୍ରଭବ ସର୍ବସ୍ୱ ମତ ସର୍ବ ପ୍ରବର୍ତ୍ତିତ ଏ ସଂସାର ପୁରେ ସମଗ୍ର ସଂସାର ମେରେ ସେ ଆୟା ହୁଏ ଅର୍ ମେ ହର କୋନେ ମେ ବୈଠା ହୁଁ ବିରାଜମାନ ଅହମ୍ ପ୍ରଭବ ସର୍ବସ୍ୱ ମତ ସର୍ବ ପ୍ରବର୍ତ୍ତତେ ଫେର ଭଗବାନ କହନ୍ତି କ'ଣ କହନ୍ତି ପିତା ଅହମ୍ ମତ୍ସ୍ୟ ଜଗତ ମାତା ଧାତ ପିତାମହ ବେଦ ପବିତ୍ର ଓଂକାର ରୁଜୁ ଶ୍ୟାମୟ ଏ ସଂସାର ପିତା ମୁଁ ମାତା ମୁଁ ପିତାମହ ବି ମୁଁ ଆଉ ସଂସାରକୁ ସମଗ୍ର ସଂସାରକୁ ମୁଁ କ'ଣ କରେ ଧାରଣ କରିଛି ଭଗବାନଙ୍କୁ ଯେତେବେଳେ ଭଗବତ ଗୀତାର ସମ୍ବାଦ ଶୁଣିକିରି ଅର୍ଜୁନ ଶୁଣିଲେ ଦଶମ ଅଧ୍ୟାୟରେ ଅର୍ଜୁନ ଯାଇକିରି ଭଗବାନଙ୍କୁ କହୁଛନ୍ତି ହେ ପ୍ରଭୁ ମୁଁ ସମସ୍ତଙ୍କର ଶୁଣିଥିଲି ନାରଦ ବ୍ୟାସଦେବ ଦେବଲ ଅସିତ ସମସ୍ତ ବଡ଼ ବଡ଼ ଯେତେବେଳେ ସନ୍ନ୍ୟାସୀ ସମସ୍ତଙ୍କ ମୁଖରୁ ଶୁଣିଥିଲି ଆପଣ ସ୍ୱୟଂ ଭଗବାନ କିନ୍ତୁ ବର୍ତ୍ତମାନ ଆପଣଙ୍କ ମୁଖରୁ ମୁଖାର ବିନ୍ଦୁରୁ ମୁଁ ଶୁଣିଲି ସମଗ୍ର ସଂସାରରେ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଆପଣଙ୍କୁ ଶୁଣିଲି ତାପରେ ଅର୍ଜୁନ କ'ଣ କହିଲେ ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପୁରୁଷମ ଭଗବାନ ପୁରୁଷମ ଶାଶ୍ୱତମ ଦିବ୍ୟମ ଆଦିଦେବ ଅଜମ ଦେବ ଏ ସମଗ୍ର ସଂସାର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପରମ ବ୍ରହ୍ମ ଆମେ ଯୋଉଟାକୁ ବ୍ରହ୍ମ ଭଗବାନଙ୍କ ଯୋଉ ପ୍ରଜ୍ୱଳିତ ଆଲୋକ ବ୍ରହ୍ମ ଆମେ ଦେଖୁ ଏ ଭଗବାନଙ୍କ ସୃଷ୍ଟି
ପବିତ୍ରମ ସମ୍ପୂର୍ଣ୍ଣ ପବିତ୍ର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମଗ୍ର ସମ୍ପୂର୍ଣ୍ଣ ଭଗବାନ ଆଉ ଭଗବତ ଆମେ କ'ଣ ଜାଣିପାରେ ପରମ ପୁରୁଷ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ପରମ ସତ୍ୟ ସଚ୍ଚିତ ଆନନ୍ଦ ଆଉ ଭଗବାନଙ୍କ ଆଚାର୍ଯ୍ୟ କ'ଣ କହନ୍ତି ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ପରମ ସତ୍ୟ ଅର୍ଥାତ୍ ତାଙ୍କରି ନାମ ଗୁଣ ଏବଂ ଲୀଳା ଠାରୁ ବିଲକୁଲ ଅଭିନ୍ନ ଅଭିନ୍ନତି ନାମ ନାମିନ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ନିତ୍ୟ ଶୁଦ୍ଧ ମୁକ୍ତ ଅଭିନ୍ନତ୍ୱ ନାମ ନାମିନ ଭଗବାନଙ୍କ ସାଙ୍ଗରେ ଯୋଉ ସମ୍ବନ୍ଧିତ ସବୁକିଛି ସମ୍ପୂର୍ଣ୍ଣ ଆଉ ଭଗବାନଙ୍କଠୁ ଅଭିନ୍ନ ଯେମିତି ଶକ୍ତି ଆଉ ଶକ୍ତିମାନ ଭିତରେ କିଛି ପ୍ରଭେଦ ନାହିଁ ଶକ୍ତି ଆଉ ଶକ୍ତିମାନ ପରିପୂରକ ସେମିତି ଭଗବାନ ଆଉ ଭଗବାନଙ୍କର ତାଙ୍କର ନାମ ଗୁଣ ଲୀଳା ସମ୍ପୂର୍ଣ୍ଣ ମାତ୍ରାରେ ନିତ୍ୟ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଆଉ ପରମ ସତ୍ୟ ଆଉ ଅଭିନ୍ନ ଭଗବାନ ଭୌତିକ ଦୃଷ୍ଟିକୋଣରୁ ଉର୍ଦ୍ଧରେ ଆମେ ଯେଉଁ ଭୌତିକ ଦୃଷ୍ଟିକୋଣରେ ଭଗବାନଙ୍କୁ ଅଗର ବୁଝିବା ପାଇଁ ଚେଷ୍ଟା କରିବା ଆମେ ବୁଝିପାରିବା ନାହିଁ ଆଉ ଭଗବାନ ସମ୍ପୂର୍ଣ୍ଣ ମାତ୍ରମେ ଶୁଦ୍ଧ ପୁରୁଷମ ଶାଶ୍ୱତମ ଦିବ୍ୟମ ଅର୍ଜୁନ କହନ୍ତି ଏଥିରେ ଆଉ ଆମେ କେମିତି ଭଗବାନଙ୍କୁ ବୁଝିପାରିବା ଆମ ନିଜ ଚେଷ୍ଟାରେ ଆମେ ବୁଝିପାରିବା ନାହିଁ ବ୍ରହ୍ମାଜୀ ଯେତେବେଳେ ଭଗବାନଙ୍କୁ ସ୍ତୁତି କଲେ ଭଗବାନ ବ୍ରହ୍ମାକୁ ବ୍ରହ୍ମା କହିଲେ ହେ ପ୍ରଭୁ କୋଟି କୋଟି ଜନ୍ମର କୋଟି କୋଟି ବର୍ଷ ପର୍ଯ୍ୟନ୍ତ ତପସ୍ୟା କରେ ଆଉ ନିଜର ମନରେ ସ୍ପେକୁଲେଟିଭ ନିଜର ମନକୁ ମନର ବେଗରେ ଆଉ ବାୟୁର ରଥରେ ଯଦି ଚାଲିବ ଆଉ କୋଟି କୋଟି ବର୍ଷରେ ଯଦି ଚାଲିବ ସେ ତପସ୍ୟା ରହିବ ତେବେ ବି ଆପଣଙ୍କର ଯେଉଁ ଅଚିନ୍ତ ଯେଉଁ ଅବିଚ୍ଛିନ୍ତ ତତ୍ତ୍ୱ ଯେଉଁଟା ଯେଉଁ ତତ୍ତ୍ୱକୁ ଆପଣଙ୍କୁ ଟିକେ ମାତ୍ର ବି ରଞ୍ଚ ମାତ୍ର ବି ବୁଝିପାରିବନି ଆଉ କେମିତି ବୁଝିପାରିବ ଆପଣଙ୍କ ଦ୍ୱାରା ଆଶୀର୍ବାଦ ଦ୍ୱାରା ଆପଣଙ୍କର ପ୍ରସାଦ ଦ୍ୱାରା ଯଦି ଗୁରୁଙ୍କର କୃପା ହୁଏ ତେବେ ଯାଇକରି ସେ ଆପଣଙ୍କୁ ପ୍ରେମରେ ଆପଣଙ୍କୁ ଭକ୍ତି ମାର୍ଗରେ ଆପଣଙ୍କୁ ବୁଝିପାରିବେ ଆଉ ଭଗବତ ଗୀତା ଏକ ଯଥାର୍ଥ ଭଗବତ ଗୀତା ଆମ ଭଗବାନଙ୍କ ସହିତ ସମ୍ବନ୍ଧ ଆଉ ଭଗବାନଙ୍କୁ ଭକ୍ତି କେମିତି କରିବା ସେଇଟା ଆମକୁ ଶିଖାଏ ହରେ କୃଷ୍ଣ ପ୍ରଭୁ କ୍ୟାନ୍ ୟୁ ମୁଭ୍ ନେକ୍ସଟ ପ୍ଲିଜ୍ ତ ଭଗବତ ଗୀତାର ଛଅଟା ବିଷୟବସ୍ତୁ ଅଛି ସବୁଠୁ ନମ୍ବର ୱାନ୍ ବିଷୟବସ୍ତୁ ହେଲା ଈଶ୍ୱର ଭଗବାନ କିଏ ଦ୍ୱିତୀୟ ଜୀବ ଯେଉଁଟାକି ଆମେ ସମସ୍ତେ ଆତ୍ମା ଯେଉଁଟା କୁହନ୍ତି ଏ ଆତ୍ମା କିଏ ଭଗବାନ ଆଉ ଭଗବାନଙ୍କର ଜୀବ ଯେଉଁ ଆତ୍ମା ସେଥିରେ ସମ୍ବନ୍ଧ କ'ଣ ଅଛି ସେ ଦୁଇଟାରେ ଆମେ ଜାଣିପାରୁ ତା ସହିତ ସହିତ ଏ ଜୀବ ଯେଉଁଟା ଏ ପ୍ରକୃତି ସାଙ୍ଗରେ ମିଶିକିରି ଯେଉଁ ସମସ୍ତ ସମୟରେ ସଂଘର୍ଷରତ କର୍ମ ପାଇଁ ଏ କର୍ମ କ'ଣ ସେଥିରେ ବିସ୍ତାର ସମ୍ପୂର୍ଣ୍ଣ ଭାବରେ ଭଗବାନ କର୍ମ ବିକର୍ମ ଅକର୍ମ ବିଷୟରେ ଭଗବାନ ବିଷୟରେ ଏ କର୍ମ ବିଷୟ କହିଛନ୍ତି ଆଉ ତା ସାଙ୍ଗରେ ସାଙ୍ଗରେ ପ୍ରକୃତି ତ ଈଶ୍ୱର ଜୀବ କର୍ମ ପ୍ରକୃତି ଆଉ ସମୟ ଏ ପାଞ୍ଚ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭଗବତ ଗୀତାରେ ବର୍ଣ୍ଣନା କରାହେଇଛି ଯେଉଁ ଅଠର ଅଧ୍ୟାୟ ଅଛି ସେ ଅଠର ଅଧ୍ୟାୟରେ ଏ ପାଞ୍ଚ ମୁଖ୍ୟ ବିଷୟବସ୍ତୁ ଭଗବତ ଗୀତାରେ ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ଜୀବ ଯେଉଁଟାକି ସଂଘର୍ଷରତ ପ୍ରକୃତି ସାମ୍ନାରେ ନିଜ କର୍ମର କାରଣ ପାଇଁ କର୍ମ ପାଇଁ ଏ ସମୟ ସହିତ ପ୍ରତିବନ୍ଧିତ ଆଉ ସେଟାକୁ ସେଠୁ କେମିତି ବାହାରିବ ଆଉ ଭଗବାନଙ୍କ ସେହି ଚରଣରେ ସମ୍ବନ୍ଧ କେମିତି ସ୍ଥାପନ କରିବ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଭଗବତ ଗୀତାର ମୁଖ୍ୟ ବିଷୟବସ୍ତୁ ପ୍ରଭୁ ନେକ୍ସଟ ସାଧାରଣତଃ ଆମେ କେମିତି ପ୍ରକାର ପ୍ରଶ୍ନ ପଚାରୁ ଆମେ ନିଜକୁ କେମିତି ପ୍ରଶ୍ନ ପଚାରୁ କେମିତି ଲେଖାହେଇଛି ଭଲ ଲୋକଙ୍କ ସହିତ ଖରାପ ଘଟଣା କାହିଁକି ଘଟେ ମୁଁ ତ ଅଚ୍ଛା କାମ କିଆ ମୁଁ ତ ବହୁତ ଭଲ ଭଲ କାମ କରିଛି ଭଲ କାମ କରିଛି ତାହେଲେ ମୋ ସହିତ କାହିଁକି ଏମିତି ଘଟଣା ହେଉଛି ମୁଁ ଏତେ ଦୁଃଖରେ କାହିଁକି ଅଛି ଏତେ ପ୍ରକାର ଜଟିଲ ପରିସ୍ଥିତି କାହିଁ ମୋ ସହିତ ଆସିଛି ଭଗବାନ କ'ଣ ସତରେ ଅଛନ୍ତି ଠାକୁର ଯଦି ଅଛନ୍ତି କେଉଁଠି ଅଛନ୍ତି କେତେ ଦିନ ତଳେ ଜଣେ ବନ୍ଧୁ ଫେସବୁକରେ ଲେଖିଥିଲେ କି ଆଇ ବିକେମ୍ ଫାଦର
And thanks to my friend who is always with me. Even God didn't come to help me. से लिखिचंती मु बंधु पाई धन्यवाद किंतु मु जानली भगवान भी नहांती और भगवान भी आसी ना मते साजे कले किंतु हमें कौन जानी पर भगवान हम मन रे प्रश्न आसे भगवान पर सतरे विद्यमान अछंती भगवान पर सतरे अछंती तापर कौन कौन प्रश्न आसे हमें किपर अनंत आनंद हासिल करियो मु केमती ए संघर्षपूर्ण जीवन रे केमती आनंद अनुभव करबे और समस्त से मुख्य उद्देश्य तापरे प्रश्न आसे एत धर्म कहीं अच्छे कि प्रकार एत गुड़े धर्म कारण कौन आम जब हिंदू धर्म को देखा सनातन धर्म को देखा तार भी गुड़ाए प्रकार ब्रांचेस किंतु केवल जड़े भगवान कहीं एपरी अनेक सब प्रश्न अच्छे सबुठ बड़ प्रश्न कौन मुखी ये भगवद गीता आमको संपूर्ण रास्ता लिखाए संपूर्ण भाव निज को अवगत कराए आ सहित सहित मु किए जाणी सहित मु कहीं की ए दुख भोगुच ए कष्ट भोगुच चिंताग्रस्त अच्छी आई दायी कि आमती ए परिस्थिति मुझे बाहर ये सब प्रश्न आमको समाधान भगवद गीता मध्यम मिले हरे कृष्ण प्रभु ताहले प्रश्न जदि आसी आध्यात्मिक विज्ञान कहीं शिखवा ये समस्त को प्रश्न आम आध्यात्मिक विज्ञान कहीं शिखवा ये प्रश्न किए कहीपर प्लीज उत्तर व्हाय सुड आई लर्न स्पिरिचुअलिटी हरे कृष्ण विद्यमान आत्मा आध्यात्मिक विज्ञान भौतिक विज्ञान आम जब ग्रहण करुचे शरीर क्षय दिन हमारे कि ना बट किंतु आत्मा के मुख्य आध्यात्मिक विज्ञान निहाती आवश्यकता नचे कंटिन्यूअस घूरी आध्यात्मिक विज्ञान भौतिक विज्ञान को कंट्रोल करुची तेणु आध्यात्मिक विज्ञान बिना भौतिक विज्ञान चलिबा असंभव Wonderful question, answer, bro. बहुत सुंदर answer. Thank you, bro. ताहले हमें देखिवा एठी के मु निमंत्रण करबे के पढ़िवा पई प्लीज के जने पढ़िवे प्लीज ए जो स्लाइड लिखाई छी के जने प्रभु जी किंबा माता जी पढ़ंत प्लीज हरे कृष्ण पढ़िवे प्लीज उदाहरण स्वरूप आम शोध एवं अनुसंधान विभाग किंबा विज्ञान विभाग समान विषय गुड़िक बारंबार अनुसंधान करुछु एवं आविष्कार करुछु मानव जाति जेते भी अग्रगति करू आमर दुख जंत्रणा सेमिते जारी रही छि भौतिक विज्ञान कौन कौन फिजिक्स केमिस्ट्री बायोलॉजी अच्छी एस्ट्रोलॉजी लैब अनेक प्रकार न्यूक्लियर साइंस अनेक प्रकार साइंस ये गुड़ा करे आमे जिते सब कर साइंटिस्ट मैंने दिन राति करी अनेक प्रकार एडवांसमेंट मटेरियल एडवांसमेंट किंतु वास्तव में जी देखा ठीक रे जी अनुसंधान करवा मानव जाति जिते भी अग्रसर करू आम मटेरियली जिते आगे बढ़ू आम दुख जंत्रणा सेमती जारी रही आम समस्ते एकमत होवा
ନା ସମସ୍ତଙ୍କର ଅଲଗା ଅଲଗା ଅନୁଭୂତି ଏଠି ଦୁଃଖ ଯନ୍ତ୍ରଣା ସବୁଠୁ ଦୁଃଖ ଯନ୍ତ୍ରଣା କ'ଣ କୁହାଯିବ ଏଠି ଦୁଃଖ ଯନ୍ତ୍ରଣା ଆମେ ଯେତେ ବି ଅଗ୍ରସର କରୁ ଆମର ମନୁଷ୍ୟର ବା ଜୀବର ଯେଉଁ ଚାରିଟା ମୁଖ୍ୟ ଦୁଃଖ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଜି ପର୍ଯ୍ୟନ୍ତ ଏତେ ବଡ଼ ଆଡ଼ଭାନ୍ସ କଲେ ବି ଆମେ ଚାରିଟା ଯେଉଁ ମୁଖ୍ୟ ଦୁଃଖ ଆଉ ଯନ୍ତ୍ରଣା ସେଠୁ ବାହାର କରିପାରିବୁ ନାହିଁ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି ବୁଢ଼ାପା ନିଶ୍ଚୟ ଆସିବ ବାର୍ଦ୍ଧକ୍ୟତା ନିଶ୍ଚୟ ଆସିବ ମୃତ୍ୟୁ ଜନ୍ମ ହେଇଛୁ ମାନେ ମୃତ୍ୟୁ ନିଶ୍ଚୟ ଆସିବ ମୃତ୍ୟୁ ହେଉଛୁ ମାନେ ଜନ୍ମ ପୁଣି ପୁନର୍ଜନ୍ମ ନିଶ୍ଚୟ ହେବ ଆଉ ଦୁଃଖ ଶରୀର ଯଦି ବୁଢ଼ାପା ବାର୍ଦ୍ଧକ୍ୟତା ଆସୁଛି ତା ସାଙ୍ଗରେ ସାଙ୍ଗରେ ନିଶ୍ଚୟ ଆମର ରୋଗ ଯନ୍ତ୍ରଣା ଏସବୁ ବି ଆସିବ ଏଇଟାକୁ ଯେଡ଼େ ବଡ଼ ସାଇନ୍ସ କିମ୍ବା ଯେତେ ଭୌତିକ ବିଜ୍ଞାନ ଯେତେ ରିସର୍ଚ୍ଚ କଲେ ବି ଆମକୁ ଆଭଏଡ୍ କରିପାରୁନାହାନ୍ତି ତାର ଖୋଜ ବାହାର କରିପାରୁ କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଯେତେବେଳେ ଆମେ ଏଇଟାକୁ ଠିକରେ ବୁଝିପାରିବା ଏ ଦୁଃଖ ଯନ୍ତ୍ରଣାର ମୁଖ୍ୟ କେନ୍ଦ୍ରବିନ୍ଦୁ କ'ଣ ସେଇଟାକୁ ଜାଣିବା ପାଇଁ ଆମକୁ ମିଳିପାରିବ ଏ ଦୁଃଖର କାରଣ କ'ଣ ରୁଟ୍ କଜ୍ ସ୍ପେଶାଲି ଯାଦାତର ମନୁଷ୍ୟ ଆମେ କ'ଣ କରୁ ଆମେ ବାହାରି ଆବରଣାତ୍ମକ ଭାବରେ ଏ ଦୁଃଖଟାକୁ ସମାଧାନ କରିବାକୁ ଚାହୁଁ କିନ୍ତୁ ଏ ଦୁଃଖର ମୁଖ୍ୟ କାରଣ କେଉଁଟା କେଉଁ କେନ୍ଦ୍ରବିନ୍ଦୁ କେଉଁଟା ସେ କେନ୍ଦ୍ର ସହିତ କେମିତି ତାକୁ ନିବାରଣ କରିପାରିବ ତାର ବିଷୟରେ ଚିନ୍ତା କରିପାରିବ ଆଉ ଆଧ୍ୟାତ୍ମିକ ବିଜ୍ଞାନକୁ ସମ୍ପୂର୍ଣ୍ଣ ମାତ୍ରାରେ ସେ ସମସ୍ୟାର ସମାଧାନ ଦେଖେଇବେ ଏଇଟାକୁ ପଢିବେ ଆଉ ଥରେ ପ୍ଲିଜ ଆଧ୍ୟାତ୍ମିକ ବିଜ୍ଞାନ ବିଷୟ ଆପଣ ପଢନ୍ତୁ ଆଜ୍ଞା ଆଧ୍ୟାତ୍ମିକ ବିଜ୍ଞାନ ବରଂ ଆଧ୍ୟାତ୍ମିକ ବିଷୟ ଗୁଡିକ ଆମ ଜୀବନ ପାଇଁ ଏକ ପ୍ରକୃତ ମାର୍ଗଦର୍ଶକ ଖୋଜିବାରେ ସାହାଯ୍ୟ କରେ ଏହା ସଫଳତାର ରହସ୍ୟ ଆବିଷ୍କାର କରିବାରେ ସାହାଯ୍ୟ କରେ ସଫଳତାର ରହସ୍ୟ ଆମେ ଯେତେବେଳେ ଏ ଭୌତିକ ରାସ୍ତାରେ ସଫଳତା ଖୋଜୁ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଆମେ ଆବିଷ୍କାର କରିଚାଲୁ ଆଉ ସଫଳତା ଆମେ ପାଉ କିନ୍ତୁ ଯେତେବେଳେ ଗୋଟେ ସଫଳତା ହେଇଯାଏ ଆଉ ଗୋଟେ ବଡ଼ ଇଚ୍ଛା ଆସିଯାଏ ଆଉ ଯେତେବେଳେ ବଡ଼ ଇଚ୍ଛା ପୂର୍ଣ୍ଣ ହେଇଯାଏ ପୁଣି ଆଉ ଗୋଟେ ସେଥିରେ ପୁଣି ଦୁଃଖୀ ଭଗବତ ଗୀତା ଆମକୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି ଏ ସଫଳତାର ମାଧ୍ୟମ ଆଧ୍ୟାତ୍ମିକ ସମ୍ପର୍କ ନା ଅସ୍ତି ବୁଦ୍ଧି ଅଯୁକ୍ତସ୍ୟ ନା ଚ ଅଯୁକ୍ତସ୍ୟ ଭାବନା ନା ଚ ଅଭାବତ ଶାନ୍ତି ଅଶାନ୍ତସ୍ୟ କୃତଃ ସୁଖ ହମ ଯୋଉ ସୁଖ ସମସ୍ତେ ଆମେ କ'ଣ କହୁଛି ଆମେ ଆନନ୍ଦ ଯୋଉ ଖୋଜୁଛୁ ସେ ଆନନ୍ଦ ଆମେ ଯୋଉ ଭୌତିକ ଆନନ୍ଦରେ ଆମେ ସବୁ ଖୋଜୁଛୁ କିନ୍ତୁ ମିଳିବନି ସେଟା ସେଥିରେ ବୁଦ୍ଧିମତା ନାହିଁ ଭଗବାନ କହୁଛନ୍ତି ସେଥିରେ ବୁଦ୍ଧିମତା ନାହିଁ କାହିଁ ବୁଦ୍ଧିମତା ନାହିଁ ଯେତେବେଳେ ବୁଦ୍ଧି ଯାହାର ନାହିଁ ସେ କ'ଣ କରିବ ସେ ଭଗବାନ ସାଙ୍ଗରେ ସମ୍ବନ୍ଧ ସ୍ଥାପନ କରିବ ନାହିଁ ଯେତେବେଳେ ଭଗବାନ ସାଙ୍ଗରେ ଭଗବାନ କହୁଛନ୍ତି ମୋ ସାଙ୍ଗରେ ସମ୍ବନ୍ଧ ସ୍ଥାପନ ଯେତେବେଳେ କରିବନି ସେତେବେଳେ କ'ଣ ହେବ ତାର ମନରେ ଶାନ୍ତି ଆସିବନି ନା ଅସ୍ତି ବୁଦ୍ଧି ଅଯୁକ୍ତସ୍ୟ ନା ଚ ଅଯୁକ୍ତସ୍ୟ ଭାବନା ମୋ ଭାବନା ଯୋଉ ଇମୋସନାଲ ଯୋଉ କନେକ୍ଟଟା ଯେତେବେଳେ ନାହିଁ ବିନା ଇମୋସନାଲ କନେକ୍ଟରେ କ'ଣ ହେବ ଶାନ୍ତି ଆସିବନି ନା ଚ ଅଭାବତ ଶାନ୍ତ ଅଶାନ୍ତସ୍ୟ କୁତଃ ସୁଖ ଆଉ ଯେତେବେଳେ ଶାନ୍ତି ହିଁ ନାହିଁ ସେତେବେଳେ ସୁଖ କେଉଁଠୁ ଆସିବ ଯେଉଁଟାକି ଆମେ ଖୋଜୁଛୁ ଆଉ ସେଇଟା ହେଲା ସଫଳତାର ରହସ୍ୟ ସୂତ୍ର ଯେଉଁଟାକି ଭଗବତ ଗୀତା ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଆମକୁ ଦେଇଛନ୍ତି ଆଉ ସେଥିପାଇଁ ଆଧ୍ୟାତ୍ମିକ ବିଜ୍ଞାନ ଅତ୍ୟଧିକ ଅତ୍ୟନ୍ତ ଆବଶ୍ୟକ ମନୁଷ୍ୟ ପାଇଁ ପ୍ରଭୁ ନେକ୍ସଟ ପ୍ଲିଜ୍ ତାହେଲେ ଆମେ କିଏ ତାହେଲେ କୁଏ ମାରି ଜ୍ୟାଦାତର ମୁଁ ଯଦି ପଚାରିବି ସମସ୍ତଙ୍କୁ ଅଲମୋଷ୍ଟ ଆପଣ ଦେଖିବେ ସମସ୍ତେ ନିଜକୁ ଫର ଏକ୍ସାମ୍ପଲ ଲେଟ୍ସ ଆସ୍କ ଦିସ୍ ହୁ ଆର୍ ୟୁ ତ ଲେଟ୍ସ ସେ ମଧୁସ୍ମିତା ମାତାଜୀ ମଧୁସ୍ମିତା ରାଉତ ମାତାଜୀ ହରେ କୃଷ୍ଣ ପ୍ରଭୁଜୀ ହରେ କୃଷ୍ଣ ପ୍ରଭୁ ମାତାଜୀ ଆପଣଙ୍କୁ ଯଦି ମୁଁ ପଚାରିବି ଆପଣ କିଏ ଆପଣ କ'ଣ ଆନ୍ସର ମୋତେ କ୍ୟାନ୍ ୟୁ ପ୍ଲିଜ୍ ହେଲ୍ପ ମି ଅଣ୍ଡରଷ୍ଟାଣ୍ଡ ହୁ ଆର୍ ୟୁ ହ୍ୟୁମାନ ବିଙ୍ଗ ଆପଣ ନାଁଟା କହିବେ ମୁଁ ମଧୁସ୍ମିତା ମଧୁସ୍ମିତା
ମୁଁ ଏ କାମ କରୁଛି ମୁଁ ସେ କାମ କରୁଛି ମୋ ଘର ଏତି ମୋ ବାପା ଏତି ରାଇଟ୍ ମୋତେ ଯଦି କିଏ ପଚାରିବେ ମୋ ଭୌତିକ ମୋତେ ଯଦି କିଏ ପଚାରିବେ ମୁଁ ଅସିତ ନେଇକି ମୁଁ ଏ କାମ କରୁଛି ମୁଁ ଗୋଟେ ମୁଁ ଏତିକି ପାଠ ପଢ଼ିଛି ଏ କାମ କରୁଛି ଏଇଟା ମୁଁ କରିବାକୁ ଭଲ ପାଏ ରାଇଟ୍ ଆମେ ରାଇଟ୍ ମତେ ଜୀ ଆଚ୍ଛା ଓକେ ଥ୍ୟାଙ୍କ ୟୁ ଭେରି ମଚ୍ ମୁଁ ହେଉଛି ଆତ୍ମା ହରେ କୃଷ୍ଣ ମୁଁ ଆତ୍ମା ଆତ୍ମା ମାତାଜୀ ଆପଣ ଜାଣିଛନ୍ତି ଆପଣ ଭଗବତ ଗୀତା ପଢୁଛନ୍ତି ସେଥିପାଇଁ ଆପଣ କହିଲେ ମୁଁ ଆତ୍ମା କିନ୍ତୁ ଆମେ ଯଦି ଭଗବତ ଗୀତା ପଢୁନୁ ଆମେ ନିଜକୁ 99% କେସ୍ରେ ସମସ୍ତେ ନିଜକୁ ଆଇଡେଣ୍ଟିଫାଏ କରନ୍ତି ମୁଁ ଏକ ଶରୀର ମୁଁ ଏକ ପୁରୁଷ ମୋ ସ୍ତ୍ରୀ ମୁଁ ଏ କାମ କରିବାକୁ ଭଲ ପାଏ ରାଇଟ୍ ତାର ଅର୍ଥ ହେଲା ଆମେ ସମସ୍ତେ ନିଜକୁ କ'ଣ ଆଇଡେଣ୍ଟିଫାଏ କରୁ ଆମେ ଗୋଟେ ଶରୀର ଏ ମାଧ୍ୟମରେ ନିଜକୁ ଆଇଡେଣ୍ଟିଫାଏ କରୁ ରାଇଟ୍ କେନ୍ ୟୁ ମୁଭ୍ ନେକ୍ସଟ୍ ରୁମ୍ ହଁ ତ ଆମକୁ ନିଜକୁ ଗୋଟେ ଭୌତିକ ଶରୀର ହିସାବରେ ଆମେ ନିଜକୁ ଆଇଡେଣ୍ଟିଫାଏ କରୁ ଜ୍ୟାଦାତର ମତଲବ ଏଇଟାକୁ ଯଦି ଆମେ ଦେଖିବା ଅଲମୋଷ୍ଟ 99% ସ୍ଥିତିରେ ସମସ୍ତେ ନିଜକୁ ଭୌତିକ ହିସାବରେ ଏବଂ ସମସ୍ତଙ୍କର ପାରସ୍ପରିକ କ୍ରିୟା କେମିତି ଆମର ଭୌତିକ ଉପାଦାନ ଏ ଶରୀରଟା କ'ଣ ଆମେ ଯୋଉଟା ଅଛୁ ଏ ଶରୀର ଆଉ ଆତ୍ମା ଦୁଇଟା ସମ୍ମିଶ୍ର ବିନା ଶରୀରରେ ଆତ୍ମା ଆମେ ହେଇପାରିବୁନି ମତଲବ କାମକୁ ଆସିବନି ଆଉ ବିନା ଆତ୍ମାରେ ଶରୀରଟା କାମ ଆସିବନି ଆମେ କେମିତି ଦେଖିପାରୁଛୁ ଆଖିରେ ଦେଖିପାରୁଛୁ ଆଖି ଗୋଟେ ଭୌତିକ ଆଖି ଦ୍ୱାରା ଆମେ ଦେଖିପାରୁଛୁ କାନ ଦ୍ୱାରା ଶୁଣିପାରୁଛୁ ଅନୁଭବ କରିପାରୁଛୁ ଆଉ ଇନ୍ଦ୍ରିୟ ଦ୍ୱାରା ଆମେ ସବୁକିଛି ଅନୁଭବ କରିପାରୁଛୁ ତାହେଲେ ଏ ଇନ୍ଦ୍ରିୟ ଗୁଡ଼ାକ କ'ଣ ସେଟା ଆମେ ସେଟା କେମିତି ଜାଣିପାରିବା ଏ ଫର ଏକ୍ସାମ୍ପଲ୍ ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ଏ ଏ ଯେଉଁ ୟା ଆଉ ଆମର ଭିତରେ କ'ଣ ଡିଫରେନ୍ସ ଅଛି ଏଇଟା ବି ପଞ୍ଚତତ୍ତ୍ୱରେ ତିଆରି ଏ ଛୋଟ ସା ଲିପିଟା ଆଉ ଆମ ଶରୀରଟା ବି ପଞ୍ଚତତ୍ତ୍ୱରେ ତିଆରି ପ୍ରଭୁ କ୍ୟାନ୍ ୟୁ ମୁଭ୍ ଟୁ ଦ ନେକ୍ସଟ୍ ସ୍ଲାଇଡ୍ ପ୍ଲିଜ୍ ନେକ୍ସଟ୍ କରିବା ତାହେଲେ ଦୁଇଟା ଭିତରେ ଡିଫରେନ୍ସ କ'ଣ ଉଦାହରଣ ରୋବଟ୍ କମ୍ପ୍ୟୁଟର ଯାନବାହନ ଅଟୋମୋବାଇଲ୍ସ ଏଗୁଡ଼ାକ ଆଉ ଶରୀର ଭିତରେ ଡିଫରେନ୍ସ କ'ଣ ନଦୀ ପର୍ବତ ଧାତୁ ଖଣିଜ ରାସାୟନିକ ପଦାର୍ଥ ଏସବୁ ଭଗବାନଙ୍କ ଦ୍ୱାରା ପଦାର୍ଥ ସୃଷ୍ଟି ପ୍ରାକୃତିକ ପଦାର୍ଥ ଗୁଡ଼ାକ ଅପ୍ରାକୃତିକ ପଦାର୍ଥ ଗୁଡ଼ାକ ସୃଷ୍ଟି କିନ୍ତୁ ଆମେ ମୋଟାମୋଟି ଦେଖିପାରିବା ଯଦି ସବୁ କିଛି ଦେଖିବା ଫର ଏକ୍ସାମ୍ପଲ୍ ଟେକ୍ ଏ କାର୍ କାର୍ଟା ଚାଲୁଛି ଯନ୍ତ୍ରଟା ଚାଲୁଛି କିନ୍ତୁ ଯନ୍ତ୍ରଟା ଚାଲିବା ପାଇଁ କ'ଣ ଦରକାର ଏନିବଡି କ୍ୟାନ୍ ସେ ଚାଳକଟେ ଦରକାର ମେସିନ୍ଟେ ଚଳେଇବା ପାଇଁ ଜଣକୁ ଯନ୍ତ୍ରୀ ଜଣେ ଦରକାର ବିନା ଯନ୍ତ୍ରୀ ଯେ ଯନ୍ତ୍ର ଚାଲିବ ସେହିପରି ବିନା ଆତ୍ମାରେ ଏ ଶରୀରଟା କେତେବେଳେ ବି ଚଳେୟମାନ ହେବନି ଆମ କାନ ଅଛି କିନ୍ତୁ ଶୁଣିପାରିବାନି ଆଖି ଅଛି ଦେଖିପାରିବାନି ପାଟି ଅଛି କହିପାରିବାନି ଏ ଇନ୍ଦ୍ରିୟ ଅଛି କିନ୍ତୁ ଇନ୍ଦ୍ରିୟର ସ୍ପର୍ଶ ଗନ୍ଧ ଏସବୁ ଜାଣିପାରିବାନି ତାହେଲେ ଏଥିରୁ ଆମକୁ ଜଣାପଡ଼େ କି ଆମ ଶରୀର ଭିତରେ ଜଣେ ଅଛି କିଏ ଗୋଟେ ଅଛି ଗୋଟେ ଶକ୍ତି ଅଛି ଯେଉଁ ଶକ୍ତି ଦ୍ୱାରା ଆମକୁ ଏସବୁ ସ୍ପର୍ଶ ଗନ୍ଧ ରୂପ ରସରସ ଆମେ ଜାଣିପାରୁଛୁ ଚାଲିପାରୁଛୁ ଜାଣିପାରୁଛୁ ଦେଖିପାରୁଛୁ କହିପାରୁଛୁ ରାଇଟ୍ ଆଉ ଯଦି ଆମେ ସେଟା ଯଦି ଆମ ଶରୀର ପଳେଇଯାଏ ଆମେ ଆଉ କିଛି କରିପାରିବୁନି ଆପଣ ଜଷ୍ଟ ଗୋଟେ ଭାବନ୍ତୁ ଗୋଟେ ଡେଡ୍ ବଡିଟେ ପଡ଼ିଛି ଶରୀର ପଡ଼ିଛି ମୃତ ଶରୀର ଅଳ୍ପ ସମୟ ପହିଲେ ଟିକେ ଆଗରୁ ଠିକ୍ ଥିଲା ବର୍ତ୍ତମାନ ଯେତେବେଳେ ଶରୀରରୁ ଆତ୍ମାଟା ପଳେଇ ଯାଉଛି ଆମେ କ'ଣ କହୁଛୁ ସେ ଚାଲିଗଲେ କିନ୍ତୁ ବଡି ତ ଅଛି ଶରୀର ତ ପଡ଼ିଛି ବର୍ତ୍ତମାନ କିନ୍ତୁ ସେଇଟା ଆମକୁ କୁହେ କି ଯେତେବେଳେ ଶରୀରରୁ ଆତ୍ମାଟା ଭିନ୍ନ ହେଇଯାଏ ସେତେବେଳେ ଶରୀର ଭୌତିକ ଶରୀର ରହିଯାଏ ଯେଉଁଟାକି ଚଳେୟମାନ ହେବ ଏଥିରୁ ଆମେ କ'ଣ ଜାଣିପାରିବା ଦେର୍ ଇଜ୍ ଏ ଆମେଜିଂ ଫୋର୍ସ ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି ଯେଉଁଟାକି ଏ ପୃଥିବୀ ସମଗ୍ର ଭୌତିକ ସଂସାରକୁ ଚଳଉଛି ପ୍ରଭୁ ନେକ୍ସଟ୍ ମୁଭ୍ କରିବା ପ୍ଲିଜ୍
भौतिक वस्तु गुड़क कौन वृद्धि हुए किंबा से मैंने कौन आपे कार्यक्षम ये क्वेश्चन टा पचारा जाए भौतिक मतलब फॉर एग्जांपल गोटे चेयर टे पड़ी टेबुल टे अच्छे कौन से भौतिक पदार्थ केवे ग्रोथ करे नहीं किंबा चलायमान ही पर जिते बड़े पर्यंत किसी गोटे फोर्स बाहरिया फोर्स अप्लाई करा ना तो एठू आम कंक्लूजन कौन करवा कंक्लूजन है प्रत्येक वस्तु पछरे आध्यात्मिक जीवन शक्ति अच्छी उदाहरण गच्छ मानव शरीर जो कहली गच्छ गच्छर जो गच्छर आत्माटा पड़ जा कौन गच्छटा ड्राए हो सुखी जा ठीक अच्छे प्रभु नेक्स्ट प्लीज तो ये गोटे संवाद आज भितर ये प्रभु पचारे कि पढ़वे प्लीज एनीवन वुड लाइक टू रीड प्रभु जी माता जी के पढ़वा करिवे प्लीज पढ़वे हरे कृष्ण प्रभु जी हरे कृष्ण स्वामी जी मु भाबो छी आम शरीर एक जटिल यंत्र जहां धीरे धीरे क्षय होई शेषरे संपूर्ण रूप से नष्ट होई जाए शरीर को शक्ति देउ छी भाबी आम काहे की एक आत्मा विषय रे चिंता करबा एटा ला प्रश्न हम काहे की हमें शरीर को शक्ति देउ छी हम क्यों मतलब हमें काहे चिंता करबा आंसर त पढंतो ए श्रील प्रभु बात कर आंसर आपण को कारो किंबा कंप्यूटर रो किछि वृद्धि हुए कि क्वेश्चन आपण कर एक पुरुष एवं महिला कार अछि कि जहां एकत्रित होई परिबो एवं एक शिशु कार उत्पादन करि परिबो क्वेश्चन एक जीवंत शरीर 6टी परिवर्तन दै आगो को बढे किंतु वस्तु रो केवल अवक्षय हुए आत्मा ही शरीर को जीवंत कराइ थे हरे थैंक यू वेरी मच बहुत बहुत धन्यवाद तो इट इज फर्स्ट प्रभुपाद आंसर दे जल्दी कौन प्रश्न उत्तर जीवंत शरीर 6टी परिवर्तन को आग को बढ़े किंतु वस्तु केवल अवक्षय हुए यदि गोटे गच्छटा जदि से आत्मा चल जाए भगवान के जो आत्मा अच्छे से चल जाए बाहरी जाए तो गच्छटा कौन हम सुखी जाए वर्ष पर दु तीन वर्ष पर गोटे से धीरे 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 नष्ट कि आत्मा जिते पर्यत अच्छी हाँ गोटे उदाहरण दे पार गोटे गच्छ तार ब्रांच रु अलग करदे तार डाणी रु जो अलग करदे और दी दिन बाहर रखा कौन हम जिते पर्यत ग डाणीटा जड़ित थिला से पर्यत कौन थिला शुद्ध एकदम सुंदर हिसाब से हरा भरा थिला किंतु गच्छटा रु डाणीटा अलग करागला कौन है दी दिन पर सुखीगला सेमती आत्मा जो शरीर हो जाए शरीर टा दिन पर दिने पर भी आम देखा से क्षय होगा लगुच तो आत्मा ही शरीर को जीवंत कराए दिस इज ए प्रूफ दैट्स ए यू कैन सी आम समस्त जानी पारे प्रभु नेक्स्ट मुझ कर गोटे छोट भिडियो टे अच्छे दु मिनिट रे देखा तीन मिनिट रिडियो कैन यू प्लीज भगवती अकिंचना सर्वई गुणै तत्त्व समासते सुरा राम भक्तस्य कुतो महदुगुणा मनोरथेन असतो धावतु बहि दे मीनिंग दैट एनीवन हु इज गॉड कॉन्शियस devotee, he has got all the good qualities. What we consider as good qualities, he has got. And similarly, one who is not a devotee of God, he has no good quality. Because he will hover on the mental platform. There are different platforms. Bodily concept of life, jana, and this body.
Therefore, my business is to satisfy the senses. This is bodily concept of life. And others, they are thinking, I am not this body, I am mind. Well, they are going on mental speculation, like philosophers, thoughtful men. And above that, there is interim class of men practicing some yoga. And spiritual platform is above that. First bodily concept, gross, then mental, then intellectual, then spiritual. So this Krishna consciousness movement is on the spiritual platform, above body, mind and intelligence. But actually, we should come to that platform, because we are spirit soul. We are neither this body, nor this mind, nor this intelligence. So, one who is on the platform of spiritual consciousness, they have got everything. Intelligence, proper use of mind, proper use of the body. Everything is there. He must say at the same time, although he is hero, he must be generous. Just like Alexander the Great, perhaps you know the story, he arrested one thief. So when he was arrested and he was being judged by Alexander, the thief pleaded that what is the difference between you and me? You are a great thief, I am a small thief. So Alexander understood it and got him with his yes. This is generosity. He must agree to the principle. Well, there's another one, the battle. Where the opposition, what was his name, was on the ground, and he said, you won't... Abhimanyu was surrounded by the Maharathis. There was no mercy then. So now Karna was objecting that you cannot shoot a man if he gets off his chariot. And Krishna said there was no mercy with Abhimanyu, so therefore there will be no mercy now. Did what that? But where was the generosity then? Now what? That is happening. Did what that? Was that generosity? Generosity? Hare Krishna. So, a video record dekhle. Anybody like to share? Ki kichhi share anubhuti share kariyo chahiye. Anyone can please. Kevi koi koi. इतने प्रभुपाद दी स्पष्ट तरीके नंबर वन कि आम आत्मा जो आम आत्मा देहात्म बोध अच्छे आम सब कौन करो शरीर मो माइंड इंटेलिजेंट ये हिसाब से निज्को आइडेंटिफाई कर जितने भगवान संगे आम संबंध स्थापन करुचु भक्त हिसाब से संबंध करू कि जो हिसाब से संबंध स्थापन करुचु कन्सीयसनेस रही कौन हुए आमर जो आइडेंटिटा आम निजू भगवान अंश हिसाब से मुझे आत्मा हिसाब से निज्को आइडेंटिफाई कर आज जो निज्को आत्मा हिसाब से निज्को आइडेंटिफाई करे से कौन हुए प्रभुपाद को कहवा हिसाब से ये जो इंटेलिजेंट माइंड बॉडी जो इंटेलेक्ट ये जोटा अच्छी आम सहित से गुड़ाक सदुपयोग आरंभ हुए दिस इज द मुख्य उद्देश्य एटा है मुख्य उद्देश्य ए डिस्कशन ए संवाद मुख्य उद्देश्य आम केमती से संबंध जानी परिवा केमती कौन आम चेष्टा करिवा कौन करिवा एमती जोटा कि आम निजकू जानी परिवा मो एक भगवान अंश आटा को अनुभूति करिवा दैट इज द मुख्य मुख्य उद्देश्य से भगवद गीता केवल संवाद नुह
भगवत गीता रे भगवान कहते प्रत्यक्ष अवगमम सुसुखम अवगमम सुसुखम कर्तुरव्य इंडिविजुअल लेवल कहबी एटे कर सेटा नुह भगवान को कहवा प्रत्येक आत्मा रो भगवान सहित संबंध स्थापन करवा धर्म आ समस्त मौलिक अधिकार आईटा कौन कर भगवत गीता हमें एटा को आस्वादन करने समस्त को सुजोग दिए और से आस्वादन केमी करते आम भगवान सहित संबंध स्थापन कर प्रो कैन यू मूव टू द नेक्स्ट स्टेप प्लीज या तो आम कौन करें बेसिकली आम कमी निजी आइडेंटिफाई करें जो संगत में रोचु आम जहाँ पढ़ुचु जहाँ सब देखुचु चलचित्र मध्यम कि टीवी मध्यम जहाँ सब देखुचु जहाँ संगीत शुणुचु आम सांगे जो पेरिफेरल एरिए अमर जिते बंधु बांधव भाई बंधु कुटुंब सांगे जहाँ चर्चा कर हिसाब से आम मन को आम निज जीवन सेमती ढली दौ कि आम प्रभु नेक्स्ट कैन यू मूव ये गोटे कनसेप्ट अच्छे गिगो कनसेप्ट आम जहाँ भितर को दौ आम माइंड से कौन हम परिस्थिति क्रिएट करके बाहर आम जदि गोटे मंजी आंब गचर मंजी पोतवा आमको कौन मिल आंब फल मिल निंब गचर मंजी पोतवा कौन मिल निम मिल ऑरेंज संतरा करवा संतरा मिल सेमती आम जदि अना बना एपटे सेपटे जो मन पुरेवा आम माइंड रे कौन बाहर अपॉर्चुनिटी से बाहर आउ से आम बुझीपर आम जी इम्पोर्टा से आम भौतिक शरीर जीवन केवल वर्ष मस दिन दंड से रही जाए से आमको कौन हुए आम से परिस्थिति आम निजी खाप होकर आपको से चिंताधारा आम आपको निजी को नहीं प्रभु कैन मु से आम निजी कौन देखिपर आम केवल आम निजी गोटे शरीर हिसाब से निजी आइडेंटिफाई कर कुकुर शरीर हाथी शरीर गाई शरीर एमती हिसाब से आम निजी को आइडेंटिफाई कर किंतु जिते बेले आम जाणी पारू जिते भगवान संगे संपर्क स्थापन करी पारू जिते ज्ञान रो माध्यम रे भक्तिर माध्यम रे आम सब सब किछ संपूर्ण हिसाब से देखी पारू सेते बेले कौन कहते विद्या विनय संपन्न ब्राह्मणे गवि हस्तिने सुनिचैव सपाचीन पंडिता समदर्शिता जिते आम समदर्शी भाव में देखी पारू बुझी पारू भगवत गीतार माध्यम से कौन देखी पारू समस्त शरीर कौन अच्छी समस्त शरीर चलायमान कहीं सब समस्त हृदय आत्मा अच्छी समस्त शरीर भितर आत्मा अच्छी और भगवान कौन कहते ये सब शरीर जो आत्मा अच्छी सब मोर अंश केवल कौन खबर केवल गोटे डिफरेन्स कौन कि किए किए परिस्थिति अच्छी अन्य किए आउ टे अच्छे किए टे आउ टे अच्छे आम भाग्यवशत आम मनुष्य शरीर पाइ दिस इज द डिफरेंस ताछु आउ अन्य किसी डिफरेंस नहीं किंतु से दृष्टि दूरदृष्टि से दृष्टिकोण का आमको दरकार पाई से आमको आध्यात्मिक ज्ञान का दरकार आउ आध्यात्मिक मार्ग केमी मिल भगवत गीता माध्यम आम भगवान आमको दे प्रभु कैन यू मूव नेक्स्ट प्लीज आउ ये शरीर टा एमती बना जमी जानी थे ये शरीर जो बाल्यावस्था थी आम जन्म नलु शिशु के शिशु रूप से नलु तापर शरीर जो ये शिशु शरीर को शिशु रु आम कौन हलु बाल्यावस्था को आसलु बाल्य रु आम जौवन अवस्था को आसलु जौवन रु बुढ़ापा अवस्था को आसलु तापर मृत्यु को आपको जीवा सेमती एमती परिवर्तनशील अच्छी किंतु आत्मा जोटा एवं आम से अनुभूति से जो जो छोट छोट अनुभूति गुड़ाक रही सेगुड़ाक आम भी एवं भी हृदय गम करमको किए थापटे पेट दे थापटे मिली तार जो कष्टा एवं भी अनुभव करे आमको दी कथा मीठा पद मीठा पद दी कथा कही सब जो मिठा एवं भी आम मन पकुचु कहीं जो जो शरीर भितर जदिव शरीर शरीर परिवर्तनशील तथापि आम जो आत्मा जोटा अच्छी से आम से ही हृदय अच्छे बुझेगा तो से भगवान भगवत गीता रे भगवान कौन कहते देही नस्मिन यथा देहे कोमरम जौवनम जरा तथा देहांतर प्राप्ति धीरस्तत्र न मृत्यु जो इस जो ए तत्व को जे जानी छी से
ବ୍ୟସ୍ତ ହୁଏନି। ସେ ଏ ତତ୍ତ୍ୱକୁ ଯିଏ ଜାଣିଛି ସେ ମୃତ୍ୟୁକୁ ପାଇକରି ବି ମୃତ୍ୟୁ ଏ ଶରୀର ପରେ ଅନ୍ୟ ଶରୀର ଆସିବ ସେ ଚିନ୍ତାରେ ମୃତ୍ୟୁକୁ ଡରେନି କିମ୍ବା ଚିନ୍ତାଗ୍ରସ୍ତ ହୁଏନି। ହଁ ଭଗବତ ଗୀତା ଆମେ ଏଇ ଜିନିଷଟା ଏ ଆଧ୍ୟାତ୍ମିକ ବିଷୟ କେବଳ ଅଭ୍ୟାସ ମାଧ୍ୟମରେ ଅନୁଭବ କରିହୁଏ ଆଉ କେବଳ ଅନ୍ୟ ଆତ୍ମ ଉପଲବ୍ଧି ପ୍ରାପ୍ତି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଏହା ହୃଦୟଙ୍ଗମ କରିହୁଏ। କେମିତି ଜାଣିହେବ? ମୁଁ ଯେତେବେଳେ ଅନ୍ୟ ଯିଏ ଜାଣିଛି ଯିଏ ହୃଦୟଙ୍ଗମ କରିଛି ଯିଏ ଏକ୍ସପିରିଏନ୍ସ କରିଛି ଯିଏ ମୋତେ କହିବ ସେ ଏକା ମୋତେ ଶିଖିପାରିବ। ଆମକୁ ଗାଇଡ୍ ଦରକାର, ଗୁରୁ ଦରକାର। ଭଗବତ ଗୀତା ଆଧ୍ୟାତ୍ମିକ ଜ୍ଞାନ ପାଇଁ ଗୁରୁଙ୍କ ମାର୍ଗଦର୍ଶନ ନିହାତି ଆବଶ୍ୟକ। ଏଥିପାଇଁ କି ବିନା ଅନୁଭୂତିରେ ମୁଁ କାହାକୁ ଅନ୍ୟ କାହାଠୁ ଆମେ ଶିଖିପାରିବ ନାହିଁ। ପ୍ରଭୁ କ୍ୟାନ୍ ୟୁ ମୁଭ୍ ନେକ୍ସଟ? ଏଇଟା ହେଲା ଦେହେ ନସ୍ମି ଯଥା ଦେହେ। କୋଇ ପଢ଼ନା ଚାହିଁବେ ପ୍ଲିଜ୍? କୋଇ ପଢ଼ିବେ ପ୍ଲିଜ୍? କିଏ ପଢ଼ିବେ? ପଢ଼ନ୍ତୁ ପ୍ଲିଜ୍। ଭାଗବତ ଗୀତା 2.13। ଦେହିନୋସ୍ମିନ୍ ଯଥା ଦେହେ କୌମାରମ୍ ଯୌବନମ୍ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ତନ ମୁହ୍ୟତି। ବୃଦ୍ଧାବସ୍ଥା ଦେଇ ଗତି କରେ ସେହିପରି ମୃତ୍ୟୁ ପରେ ଆଉ ଏକ ଶରୀର ପ୍ରାପ୍ତ କରେ। ଧୀର ଅର୍ଥାତ୍ ଆତ୍ମଜ୍ଞାନୀ ବ୍ୟକ୍ତି ଏହି ପ୍ରକାର ପରିବର୍ତ୍ତନରେ ତିଳେ ହେଲେ ବି ବିଚଳିତ ହୁଅନ୍ତି ନାହିଁ। ଥ୍ୟାଙ୍କ ୟୁ। ତାହେଲେ ଆତ୍ମଜ୍ଞାନୀ ଯୋଉଟା ସେଟା ମହତ୍ଵପୂର୍ଣ୍ଣ। ଆତ୍ମଜ୍ଞାନୀ ପୁରୁଷ ଏହି ପରିବର୍ତ୍ତନରେ ତିଳେ ହେଲେ ବିଚଳିତ ହୁଅନ୍ତି ନାହିଁ। ଆମର ପରିସ୍ଥିତି କ'ଣ ସେମିତି ଆମେ ପରିସ୍ଥିତିରେ ଅଛୁ ନା ବିଚଳିତ ହେଇଯାଉଛୁ? ପ୍ରଶ୍ନଟା ନିଜେ ନିଜକୁ ପଚାରିବାର କଥା। ତ ସେତେବେଳେ ଜାଣିପାରୁଛୁ ଆମେ ରିଏଲି ସମ୍ପୂର୍ଣ୍ଣ ଅବସ୍ଥାରେ ଅର୍ଜୁନ ଯୋଉ ପରିସ୍ଥିତିରେ ଭଗବତ ଗୀତା ଶୁଣିବା ପାଇଁ ଭଗବାନଙ୍କର ଶରଣାଗତି ହେଲେ ଯୋଉ ମର୍ମାହତ ସ୍ଥିତିରେ ଥିଲେ ସେ ସ୍ଥିତି ଆମ ସମସ୍ତଙ୍କର ଚାହେଁ ଯୋଉ ପରିସ୍ଥିତିରେ ହେଲେ ବି ଆମ ସମସ୍ତଙ୍କୁ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ ଦୁଃଖ ଆଉ ଯନ୍ତ୍ରଣା ନିଶ୍ଚୟ ଆସିବ ଆଉ ସେଥିପାଇଁ ଆମେ ସମସ୍ତେ ମର୍ମାହତ ଆଉ ସେଥିପାଇଁ ଚିନ୍ତିତ ବି। କିନ୍ତୁ ଆମେ ଭୌତିକ ପରିସ୍ଥିତିରେ ରହିକି ଭୌତିକ ସମାଧାନ ଭୌତିକ ଉପାୟରେ ସମାଧାନ କରିବାକୁ ଚେଷ୍ଟା କରୁଛୁ ଯୋଉଟାକି ସମ୍ଭବ ନୁହଁ। ପ୍ରଭୁ କ୍ୟାନ୍ ୟୁ ମୁଭ୍ ଫାଷ୍ଟ ପ୍ଲିଜ୍? ତ ଏ ନିଷ୍କର୍ଷ ହେ କି ଆମେ ଯୋଉଟା ଖୋଜୁଛୁ ଜୀବନର ମୂଲ୍ୟ ଯୋଉ ଆନନ୍ଦ ଖୋଜୁଛୁ କିନ୍ତୁ ଏ ଲୋକଙ୍କ ଦେଖିବେ ଆପଣ ହଜିଯାଇଥିବା ମୁଦିର କାହାଣୀ ଦେଖନ୍ତୁ। ସେ ତାଙ୍କ ମୁଦିଟା ହଜିଗଲା ଘର ଭିତରେ ଆଉ ସେ ସମୟରେ କ'ଣ ହେଇଛି ଯୋଉ ଏପାର୍ଟମେଣ୍ଟରେ ରହୁଥିଲେ ତାଙ୍କ ଲାଇଟ୍ଟା ପଳେଇଯାଇଛି। ଇଲେକ୍ଟ୍ରିକ୍ କରେଣ୍ଟ ଘରେ ନାହିଁ, ଅନ୍ଧାର ହେଇଯାଇଛି। ରାସ୍ତାରେ ଦେଖିଲେ ବିଜୁଳି ସେଠି ଅଛି, ଲାଇଟ୍ ଅଛି। ବର୍ତ୍ତମାନ ସେ ବାହାରି ପଡ଼ିଲେ ଘରୁ ଆଉ ସେ କ'ଣ କରୁଛନ୍ତି? ରାସ୍ତାରେ ଖୋଜୁଛନ୍ତି ମୋଦି କେଉଁଠୁ ପାଇବ, କାହିଁକି ସେଠି ଆଲୋକ ଅଛି। ଏଇଟାକୁ ଆମେ ଦେଖିବା ଆମେ ବି ଆମ ଜୀବନ ସହିତ କିଛି ସମ୍ପର୍କ ପାଇପାରେ। ଆମେ ବି ଯୋଉଟା ଖୋଜୁଛୁ ସେଟା ଯୋଉ ଜାଗାରେ ଖୋଜିବା କଥା ସେଟା ନ ଖୋଜିକରି ଅନ୍ୟ ଜାଗାରେ ଆମେ ଭୌତିକ ଉପାୟରେ ଆମେ ଖୋଜୁଛୁ। ଭଗବତ ଗୀତାରେ ଆମକୁ ଏଇ ରାସ୍ତା ଦେଖାଯାଏ କୋଉଠି ମାନେ ସମ୍ପୂର୍ଣ୍ଣ ଯୋଉ ସୁଖ ଆନନ୍ଦ ଯୋଉଟା ଆମେ ଯୋଉଟା ଖୋଜୁ ସେଟା କୋଉଠି ପାଇବ ଆମେ ଯେତେବେଲେ ଭଗବାନ ସହିତ ସମ୍ବନ୍ଧ ସ୍ଥାପନ କରିବ। ପ୍ରଭୁ ନେକ୍ସଟ କ୍ୟାନ୍ ୟୁ ମୁଭ୍? ତ ଏଇ ପରିସ୍ଥିତି ଅର୍ଜୁନଙ୍କର ବି ଆଉ ଯେତେବେଳେ ଅର୍ଜୁନଙ୍କର ଆତ୍ମବିଶ୍ୱାସର ଅଭାବ, ଉଦ୍ବେଗ, ଚିନ୍ତିତ, ଆଶାହୀନ, ଦମ୍ଭହୀନ, ମାନସିକ ତାପ ଗ୍ରସ୍ତ, ଅତ୍ୟଧିକ ବିଷାଦଗ୍ରସ୍ତ ଏ ପରିସ୍ଥିତି, ତାପରେ ଅର୍ଜୁନ ଜାଣିପାରିଲେ ଏ ମୋର ସମସ୍ୟା କ'ଣ। ଅର୍ଜୁନଙ୍କ ପାଖରେ ଦୃଷ୍ଟିକୋଣ ଥିଲା ଆଉ ସେ ଜାଣିପାରିଲେ ମୋ ସମସ୍ୟାଟା କ'ଣ। କିନ୍ତୁ ଆମେ ଯେତେବେଳେ ଜାଣିପାରିବା ସମସ୍ୟା ତେବେ ଯାଇକିରି ଆମେ ଜଣଙ୍କ ପାଖକୁ ଯାଇପାରିବା। ଆଉ ଅର୍ଜୁନ ଯେତେବେଳେ ସମସ୍ୟା ଜାଣିପାରିଲେ ସେତେବେଳେ କ'ଣ କଲେ? ସେ କହିଲେ କାର୍ପଣ୍ୟ ଦୋଷ ଉପହୃତ ସ୍ୱଭାବ ପୃଚ୍ଛାମି ତ୍ୱାମ ଧର୍ମ ସମୂର୍ଚ୍ଛିତା ଶ୍ରେୟାମ ତ୍ୱାମ ନିଶ୍ଚିତମ ବ୍ରୁହି ତନ୍ମେ ଶିଷ୍ୟସ୍ତେ ଅହମ୍ ସାଧିମାନ ତ୍ୱାମ ପ୍ରକୃତ। ଭଗବତ ଗୀତାର ଆରମ୍ଭ ସେଠୁ ଯେତେବେଳେ ଅର୍ଜୁନ ଜାଣିପାରିଲେ ମୋର ସମସ୍ୟା ଅଛି, ମୋର ସମସ୍ୟା କେଉଁଠି? ମୋର କାର୍ପଣ୍ୟ ଦୋଷ ଅଛି, ଗ୍ରିଡିନେସ୍ ଦୋଷ ଦୁର୍ବଳତା ଅଛି, ମୋର ସ୍ୱଭାବରେ ଅପହତ ଘଟିଯାଇଛି, ମୁଁ ଜାଣିପାରିନି ମୋ ପାଇଁ ମୋର ଶ୍ରେୟ କ'ଣ, ମୋ ପାଇଁ
ଉତ୍ତମ କ'ଣ, ମୋ ଉତ୍ତମ ବସ୍ତୁଟା କ'ଣ, ମୁଁ କେଉଁ ଉତ୍ତମ ରାସ୍ତାରେ କ'ଣ ମୁଁ ଜାଣିପାରିଲି, ପଥ ଭ୍ରମିତ ମୁଁ। ଆଉ ମୁଁ ସେଟେଲ ଅର୍ଜୁନ କହିଲେ ମୁଁ ମୋ ଦ୍ୱାରା ମୁଁ ଖୋଜିପାରିବିନି ରାସ୍ତା, ହେ ପ୍ରଭୁ ଆପଣ ମୋତେ ଦୟା କରନ୍ତୁ, ମୋତେ ରାସ୍ତା ଦେଖେଇ ଦିଅନ୍ତୁ, ଆଉ ମୁଁ ଆପଣ ଯାହା କହିବେ ମୁଁ ଆପଣଙ୍କୁ ଶିଷ୍ୟ ହିସାବରେ ମୁଁ ଗ୍ରହଣ କରିକିରି ଆପଣ ଯାହା କହିବେ ତାହା ମୁଁ କରିବି। ତାପରେ ଭଗବାନ ଭଗବତ ଗୀତା ସମ୍ପୂର୍ଣ୍ଣ ମାତ୍ରାରେ ଭଗବାନ ଯେତେବେଳେ କହିଲେ, ତାପରେ ଅର୍ଜୁନ କ'ଣ ହେଲେ, ଭଗବାନ ଶ୍ରୀକୃଷ୍ଣଙ୍କଠୁ ସେ ଆତ୍ମଜ୍ଞାନ ସମ୍ବନ୍ଧରେ ଶୁଣିଲେ, ଆଉ ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଶୁଣିଲେ ତାପରେ କ'ଣ କହିଲେ, କରିଷ୍ୟ ବଚନାମୃତ। ଭଗବାନଙ୍କୁ କହିଲେ ହେ ପ୍ରଭୁ ମୁଁ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଜାଣିଗଲିଣି, ଆଉ ଆପଣ ଯାହା କହିବେ ମୁଁ ସେଇଟା କରିବି। ସେଇଟା ହେଲା ଆଧ୍ୟାତ୍ମ ଜ୍ଞାନ, ଆତ୍ମଜ୍ଞାନ। ମୁଁ ଯେଉଁ କାମ କରୁଛି ସେଇଟା କରଣୀୟ କି ନୁହଁ, ସେଥିରେ କ'ଣ ପରିସ୍ଥିତି ହେବ, ତାର ଫଳ କ'ଣ ହେବ, କ'ଣ ମୁଁ ଜଟିଳତାରେ ଫସିଯିବିନି ତ, ଏସବୁ ଆମକୁ ରାସ୍ତା କମ୍ପାସ୍ ହିସାବରେ ଆମକୁ ଦୃଷ୍ଟିକୋଣ ମିଳିଯିବ ଭଗବତ ଗୀତାରେ। ସେଥିପାଇଁ ଆମକୁ ଭଗବତ ଗୀତା ନିହାତି ଭଗବତ ଗୀତାର ଆଶ୍ରୟ ନେବା ଉଚିତ। ପ୍ରଭୁ ନେକ୍ସଟ ମୁଭ୍ କରିବେ ପ୍ଲିଜ। ଆଉ ଏ ଅର୍ଜୁନଙ୍କ ସ୍ଥିତି ମୁଁ ଅଲରେଡ଼ି କହିସାରିଲିଣି। ସୋ ତ ଭଗବାନ, ସେଥିପାଇଁ ଭଗବାନ ଚାହାନ୍ତି, ଭଗବାନ ଭଗବତ ଗୀତାର ମାଧ୍ୟମରେ ଆମ ସମସ୍ତଙ୍କୁ ସମ୍ବାଦ ଦେଇଛନ୍ତି କି ତୁମେ ସମ୍ପର୍କ ସ୍ଥାପନ କର, ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର କୌଣସି ଯଥାର୍ଥତା ନାହିଁ, କାହିଁକି ତୁମେ ସବୁ ମୋର ଅଂଶ। ମମେ ବାଂଶୁ ଯିବା ଲୋକେ ଜୀବ ଭୂତ ସନାତନ ମନ ଷଷ୍ଠାଣୀ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାପନ। ଭଗବତ ଗୀତା ଏହି ମାଧ୍ୟମରେ ଆମେ ସମ୍ପର୍କ ସ୍ଥାପନ କରିବା, ଆଉ ଭଗବାନ ସହିତ ସୁନ୍ଦର ସମ୍ପର୍କ ଯୋଉଟା ଅଛି, ଶାଶ୍ୱତ ସମ୍ବନ୍ଧ, ଅତି ଆନନ୍ଦମୟ ସମ୍ପର୍କ ଯୋଉଟା ଅଛି, ସେଇ ସମ୍ପର୍କ ଆମେ ପୁନର୍ସ୍ଥାପନ କରିବା, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତ ପୁନର୍ଜୀବନ, ପୁନର୍ଜୀବନ ସମ୍ବନ୍ଧରେ ଅନୁସନ୍ଧାନ, ଶାଶ୍ୱତ ଆତ୍ମା ବିଷୟରେ ଅନୁସନ୍ଧାନ, ଏ ଦୁଇ ମୁଖ୍ୟ ଉଦ୍ଦେଶ୍ୟ ଭଗବତ ଗୀତା ମାଧ୍ୟମରେ ଆମେ ଜାଣିପାରିବା। ପ୍ରଭୁ କେନି ମୁଭ୍ ନେକ୍ସଟ। ଏ ଭଗବତ ଗୀତା ଆମକୁ ଏକ ଜୀବନର ସକାରାତ୍ମକ ଦୃଷ୍ଟିକୋଣ ଦିଏ, ଏକ ଆନନ୍ଦର ସ୍ରୋତ ତିଆରି କରେ, ଆଉ ଆମ ପାଇଁ କଷ୍ଟ ସହିଷ୍ଣୁତା, ଧୈର୍ଯ୍ୟ, ଭାବନା, ବୁଦ୍ଧି, ପ୍ରକୃତି, ଏଇଟା ସବୁ ରାସ୍ତା ଆମକୁ ଦେଖେଇ ଦିଏ। ହରେ କୃଷ୍ଣ। ନେକ୍ସଟ ଆମେ ପରବର୍ତ୍ତୀ ସମ୍ବନ୍ଧରେ ଯୋଉ ନେକ୍ସଟ କ୍ଲାସ ଯୋଉଟା ଅଛି ସେଥିରେ ଆମେ ଈଶ୍ୱର, କର୍ମ ଆଉ ଜୀବନ କର୍ମ ବିଷୟରେ ଆଲୋଚନା ସବୁ ଅଛି। ହିନ୍ଦୁ କଣ ହଉଥିଲ ଏଇଟା ଅଛି ନା ଗୋଟା ଗୋଟେ ଇଆଡେ ସିଆଡେ ସବୁ ଥିବ ଗୋଟେ ଦେଖି। ହରେ କୃଷ୍ଣ ପ୍ରଭୁ। ତ ନେକ୍ସଟ ଏ ନେକ୍ସଟ କ୍ଲାସ ଯୋଉଟା ହବ, ନେକ୍ସଟ ସେସନରେ ଆମେ ପରବର୍ତ୍ତୀ ସେସନରେ ଆମେ ସଂକ୍ଷିପ୍ତରେ ଈଶ୍ୱର ଭଗବାନ କିଏ, କର୍ମ କ'ଣ, ଆଉ ଆମ ଆଉ କର୍ମ ବିଷୟରେ, ଜୀବନ ଆଉ କର୍ମ ବିଷୟରେ ଆମେ ସମ୍ବନ୍ଧ କ'ଣ ସେଇଟା ଆମେ ଚର୍ଚ୍ଚା କରିବା। ଥ୍ୟାଙ୍କ ୟୁ ପ୍ରଭୁ, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। କୋଇ ପ୍ରଶ୍ନ, ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ ଦୁଇ ତିନିଟା ପ୍ରଶ୍ନ ନେଇକରି ଆମେ ଆଲୋଚନାକୁ ସମାପ୍ତ କରିବା। ହରେ କୃଷ୍ଣ। ହରେ କୃଷ୍ଣ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଅର୍ଜୁନ ସଖପ୍ରିୟ ପ୍ରଭୁ, ବହୁତ ସୁନ୍ଦର ଆଉ ସରଳ ଭାବରେ ଆପଣ ଆଧ୍ୟାତ୍ମିକ ଜଗତ ଆଉ କେମିତି ଭୌତିକ ଜଗତ, ଭୌତିକ ଭିତରେ ବହୁତ ସୁନ୍ଦର ଭାବରେ ଯୋଉ ଡିଫରେନ୍ସଟା ଆପଣ କହିଲେ ଆଉ ମୁଁ କିଏ ବେସିକାଲି କହିଲେ, ଆଉ ଆମେ ନେକ୍ସଟ କ୍ଲାସରେ ବି ଆହୁରି ଅଧିକ ଅଧିକ ଜାଣିଯିବା। ଧନ୍ୟବାଦ ପ୍ରଭୁ। ଆମେ ଏବେ ବର୍ତ୍ତମାନ କ୍ୱେଶ୍ଚିନ୍ ନବା, ଯଦି କିଛି କ୍ୱେଶ୍ଚିନ୍ ଥାଏ, ଏନି କ୍ୱେଶ୍ଚିନ୍ ରିଲେଟେଡ୍ ଟୁ ଦିସ୍ ଅର୍ ଏନି କ୍ୱେଶ୍ଚିନ୍ ୟୁ କ୍ୟାନ୍ ଆସ୍କ, ୱିଲ୍ କ୍ୱିକ୍ଲି ଟେକ୍ ସମ୍ ଫ୍ୟୁ କ୍ୱେଶ୍ଚନ୍ସ ପ୍ରଭୁ। ହରେ କୃଷ୍ଣ। ଏନି କ୍ୱେଶ୍ଚନ୍ ରିଲେଟେଡ୍ ଟୁ ଦିସ୍ ଭଗବତ ଗୀତା ଅଛୁ, ଅର୍ ଆପଣ ଯଦି ଆଉ କିଛି ପ୍ରଶ୍ନ ଯଦି ଅଛି, ଯଦି କିଛି ଡାଉଟ୍ସ ଅଛି ଆପଣ ପଚାରି ପାରିବେ। ହରେ କୃଷ୍ଣ ପ୍ରଭୁ। ଯଦି କିଛି ପ୍ରଶ୍ନ ନାହିଁ ତାହେଲେ ଆମେ କଥାର ଏଜ୍ ଏନି କମେଣ୍ଟ ପ୍ରଭୁଜୀ, ଇଫ୍ ଏନି କମେଣ୍ଟ ଅର୍ ସଜେସନ୍ ଏନିଥିଙ୍ଗ। ହଁ, ୟେସ୍ ପ୍ରଭୁ।
हरे कृष्ण कार जदि किछि कमेंट्स किबा किछि अपन आराम से पचारि परंती सब समस्त तो उड़िया ओ अपन पचार परंती किछि यदि डाउट थिबो किछि यदि किछि न बुझला बड़ किछि यदि बुझी पारलनी आजिरो डिस्कशन किबा भी आ अलगा भी किछि पचारि परिबे जदि किछि संदेह अछि हरे कृष्ण जदि के किछि ऐड करबा चाहौछन्ती प्लीज यू कैन ऐड आल्सो तो ठीक अछि ब्रो हमें ठीक अछि कल पुणी सतटा बेले क्लास आरंभ हम कल सन्ध्या सतटा रे सो समस्त जॉइन करबा को चेष्टा करंतु और लिंक भी दिया है छि अपन पर जदि नियरेस्ट जे अछन्ते संग संग साथी बा बंधु बांधव को शेयर करि परंती कारण अपन जानिबे जदि अपन को जदि भल लागो छि बा अपन जानि परछन्ते किछि धर आप बेनिफिट होती आप निजर जी रिलेटिव फ्रेंड मान को भी दे पारती लिंक जहाँफल से जॉन करेंगे से मैंने भी उपकृत हे कारण आपण को निजे जानवा दरकार जे कारण प्रभु आज क्लास कहले बहुत गुड़े धर्म अच्छे किंतु भगवान गोटे किंतु बहुत लोग भी जानि ना भगवान किए आमे किए आम दीटा कथा जानन कारण भगवान किए आम जब बुझीजा भगवान किए आए ताले सब प्रश्न समाधान हो किए आम जानू आ भगवान किए भी आम जानू कि जोटा गीता मध्यम जो भगवान श्रीकृष्ण अर्जुन को सब डिटेल्स कहीदे आम जहाँ भी कंडेन्स आम जहाँ सबकि सारांश नहीं छ दिन कार्यक्रम रखीचु आज प्रथम दिन जो कि आम किए आम धीरे धीरे आहरी धीरे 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 भितर को जीवा से आप जोड़ी हूँ आपसाथी मान कहूँ से जोड़ी हाँपाई और आप धीरे धीरे बहुत प्रश्न भी समाधान धीरे धीरे आसीज आप जापर आप किए भगवान किए ये धर्म सब कहीं अच्छे लोक मैंने कहीं मैं ये होती आम जो षड़ रिपु सब अच्छी आम से गुड़ा के तल को नौ आम भल कम कले भल गुण कले कम उपर को जी बहुत किसी आलोचना नेक्स्ट क्लास रे सब आप जोड़ी हूँ हरे कृष्ण दंडवत प्रणाम जी कि क्वेश्चन अच्छे हाँ संयुक्त महांत हाथ टेकी माताजी कौन आस्क माताजी हरे कृष्ण अनम्यूट माताजी यू कैन आस्क माताजी जदि क्वेश्चन किसी अच्छी कैन आस्क माताजी गीता भागवत सबुदिन मु प्रतिदिन पढ़ुची किंतु मु पुष्टंकर ज्ञान किछि पाई पाबुनी हरे कृष्ण प्रभु जी माताजी पचार चंदी जी माताजी सबुदिन भगवत गीता आ श्रीमद भागवतम पढ़ु कृष्ण विषय जानी पार ना हरे कृष्ण माताजी बहुत सुंदर प्रश्न तो भगवान भगवत गीता रे कि भगवत गीता ये आध्यात्मिक ज्ञान का बुझीबाटा सहज नुह आटा बुझा कौन दरकार जे तत्वदर्शी जे भगवत गीता को तत्वर सहित जाणी सहायता दरकार तत्वदर्शी किए जे भगवान को सहित जे दैनंदिन जीवन में जो भगवान सागर संपर्क स्थापन करा जरूरी तद्विधि प्रणिपातेन परिप्रश्न सेवया उपादक्षन्ति ते ज्ञानम ज्ञानिन तत्वदर्शी जो तत्वदर्शी पाक जाइकी प्रश्न पचारिवार अच्छे परिप्रश्न सेवया प्रश्न पचारिवार अच्छे प्रश्न मध्यम निज जिज्ञासा कहार अच्छे कहला पर कौन तेब जा रास्ता देखेदेव कि ये कथा ये कथा भगवत गीतार तुम्हें किए मु किए भगवान संबंध कौन ये संबंध मध्यम केमती मध्यम करहब और से कौ
ମାଧ୍ୟମଟା ଦରକାର, ସରଳ ମାଧ୍ୟମଟା କ'ଣ ଦରକାର, ଅତି ଉତ୍କୃଷ୍ଟ ମାଧ୍ୟମଟା କ'ଣ, କେଉଁ ମାଧ୍ୟମରେ ମୋ ପାଇଁ ପର୍ଯ୍ୟାପ୍ତ, ମୁଁ କେଉଁ ମାଧ୍ୟମରେ କରିପାରିବି, ମୋ ପାଇଁ ସରଳ ଉପାୟ କ'ଣ, ସେଇଟା ଆମକୁ ରାସ୍ତା ଦେଖିବ। ଆଉ ସେ ରାସ୍ତା ଦେଖିବେ କ'ଣ, କଳି ଏ ସମୟ ପାଇଁ, ଆଜି ପାଇଁ, ଆଜି ପରିସ୍ଥିତିରେ, ଆଜି ପରିପ୍ରେକ୍ଷୀରେ କେଉଁ ଉପାୟରେ ମୁଁ ଭଗବାନଙ୍କୁ ଅତି ସରଳରେ ବୁଝିପାରିବି, ଦ୍ୟାଟ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ହେଲା ଆମକୁ ତତ୍ତ୍ୱଦର୍ଶୀ ଦେଖିପାରିବେ। ଆଉ ତତ୍ତ୍ୱଦର୍ଶୀ କିଏ, ତତ୍ତ୍ୱଦର୍ଶୀ ହେଲେ ଗୁରୁ, ଗୁରୁ ସହିତ ଯିଏ ଯୋଡ଼ିଛି, ଯିଏ ଜାଣିଛି, ଗୁରୁ ସାଙ୍ଗରେ ଯିଏ ଦୀକ୍ଷା ନେଇଛି, ପାରମ୍ପରିକ ଗୁରୁ, ପାରମ୍ପରିକ ଏବଂ ପରମ୍ପରା ପ୍ରାପ୍ତ ଏବଂ ରାଜଶ୍ରୟ, ଏ ପରମ୍ପରାରେ ଯିଏ ଆସିଛି ତାଙ୍କଠୁ ଆପଣ ସହାୟତା କରିପାରିବେ, ତେବେ ଯାଇକରି ଆମେ ଭଗବତ ଗୀତାକୁ ବୁଝିପାରିବା, ତତ୍ତ୍ୱତଃ ବୁଝିପାରିବା। ଆଉ ଭଗବତ ଗୀତା ପଢ଼ିଲେ ଆମେ ଆମର ଯୋଉ ହିସାବରେ ବୁଝି ନପାରୁ, କିନ୍ତୁ ତତ୍ତ୍ୱଦର୍ଶୀ ଆମକୁ ସେ ରାସ୍ତାରେ ଏକଦମ ସମ୍ପୂର୍ଣ୍ଣ ମାତ୍ରା ଆମେ ସରଳ ଉପାୟରେ ଆମକୁ ବୁଝେଇ ଦେଇପାରିବେ। ବହୁତ ସୁନ୍ଦର ପ୍ରଶ୍ନ ମାତାଜୀ, ଥ୍ୟାଙ୍କ ୟୁ ଭେରି ମଚ୍, ଧନ୍ୟବାଦ। ହରେ କୃଷ୍ଣ। ଆଉ କିଛି କ୍ୱେଶ୍ଚନ୍ ଅଛି? ସୋ ପ୍ରଭୁ ଯଦି କ୍ୱେଶ୍ଚନ୍ ନାହିଁ ତାହେଲେ ଆମେ ଏଠି କ୍ଲାସ୍ ସମାପ୍ତ କରିବୁ। ଭକ୍ତି କରିବୁ ହରେ କୃଷ୍ଣ। ସୋ ଭଗବାନ ବୈଷ୍ଣବ ନମ ହରେ କୃଷ୍ଣ ଅନନ୍ତ କଷ୍ଟ ବୈଷ୍ଣବ ହରେ କୃଷ୍ଣ ହରେ କୃଷ୍ଣ ଥ୍ୟାଙ୍କ ୟୁ ହରେ କୃଷ୍ଣ। କିଛି ପ୍ରଶ୍ନ ଆପଣଙ୍କର ଅଛି ଚାଟ ବକ୍ସରେ, ଆପଣ ଯୋଉ ଗ୍ରୁପରେ ଅଛନ୍ତି, ୟୁ କ୍ୟାନ୍ ରେଜ୍ ୟୋର କ୍ୱେଶ୍ଚନ୍,